Students, welcome to the channel Smart Study Education Point। तो ମୁଁ ତୁମମାନଙ୍କର ସିଓନ ସାର୍। ତ ଆଜିର ଯୋଉ ଶିଖିବୁ ଆଜିର ଯୋଉ କନସେପ୍ଟ ଆମେ ଏଜୁକେଶନାଲ ସୋସିଓଲୋଜି ଟପିକ କୁ ନେଇକି ଆସିଛି, ଯୋଉଟା ଆମର ସିପିଟି ଏଜୁକେଶନ ପାଇଁ M.Ed ପାଇଁ यूजीसी नेट ପିଲାଙ୍କ ପାଇଁ ହେଲ୍ପଫୁଲ ରହିବ। ସେଇ ଏଜୁକେଶନାଲ ସୋସିଓଲୋଜି ର ଯୋଉ ଯୋଉ କ୍ୱେଶ୍ଚିଆନ ଗୁଡିକ ଆସୁଛି, ସେ କ୍ୱେଶ୍ଚିଆନ ଗୁଡିକ ଡିପଲି ଜାଣିବା। 3-4 ବର୍ଷର ପ୍ରିଭିୟସ ଇୟର କ୍ୱେଶ୍ଚିଆନ ଗୁଡିକ ଅଛି, ତା ସହିତ କଣ ଅଛି ତାକୁ କନସେପ୍ଚୁଆଲ ବୁଝିବା। କନସେପ୍ଟ ଟା ଯଦି କ୍ଲାରିଟି ହେଇଯିବ, ମେ ବି ସେ ରିଲେଟେଡ ଯଦି କିଛି କ୍ୱେଶ୍ଚିଆନ ଅଛି ତୁମେ ପରୀକ୍ଷାରେ ଆରାମସେ କରିପାରିବ। ତ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା ଆଉ ସବୁ ଗୁଡିକ କ୍ୱେଶ୍ଚିଆନ ଭଲସେ କନସେପ୍ଟ ସହିତ ବୁଝିବା, ତା ସହିତ ହଉଛି ତାକୁ ଡିଟେଲ ହଉଛି ଡିସ୍କସନ କରିବା। ଫାର୍ଷ୍ଟ କ୍ୱେଶ୍ଚିଆନ ଯୋଉ ରହୁଛି ଆଜିର ଆମର, the scientific analysis of social process and patterns involved in the educational system is called as। तो जो साइंटिफिक एनालिसिस, कौन साइंटिफिक एनालिसिस रहुची? सोशल प्रोसेस ଆଉ କଣ ରହୁଛି ପ୍ୟାଟର୍ନ, ଯୋଉ ସୋସିଆଲ ପ୍ରୋସେସ ରହୁଛି ସୋସାଇଟି ରେ, ଆଉ ଯୋଉ ଡିଫରେଣ୍ଟ ଟାଇପସ ଅଫ ସୋସିଆଲ ପ୍ୟାଟର୍ନ ଗୁଡିକ ରହୁଛି ଏଜୁକେଶନ ସିଷ୍ଟମ ରେ ଯୋଉ ଇନଭଲ୍ଭ ରହୁଛି ତାକୁ ଆମେ କଣ କହିବା? ଏଜୁକେଶନ ସିଷ୍ଟମ ରେ ଇନଭଲ୍ଭ ରହୁଛି ମିନ୍ସ ତାକୁ ଆମେ କଣ କହିବା? ସୋସିଓଲୋଜି ଅଫ ଏଜୁକେଶନ କହିବା। ଏଜୁକେଶନ ସୋସିଓଲୋଜି କହିବା ନାହିଁ, ବଟ ସୋସିଆଲ ସିଷ୍ଟମ ରେ ଯୋଉ ଏଜୁକେଶନ ଟା ଇନଭଲ୍ଭ ହଉଛି that is known as ହଉଛି ଏଜୁକେଶନାଲ ସୋସିଓଲୋଜି। ତ ୟାକୁ ଆମେ କଣ କହିବା? ସୋସିଓଲୋଜି ଅଫ ଏଜୁକେଶନ। ଅପସନ ବି ହଉଛି ରାଇଟ ଆନ୍ସର। ଏଠି କଣ କହୁଛି? Sociology of education is the field of study that uses sociological methods examine how education interact with broader social structure, including factors like social class, gender, race and culture। तो कौन कହୁଛି जो sociology of education जोउटा include कौन करूଛି तुमरो जो रोइला होची हाउ एजुकेशन केमिति इंटरेक्ट करूची, काहा सहित इंटरेक्ट करूची, तुमर सोशल स्ट्रक्चर, सोशल क्लास, जेंडर, रेस, कल्चर, एई सब जिनिस ऊपर एजुकेशन केमिति इंपैक्ट पकोजो, एजुकेशन केमिति रोल रोची, दैट इज नोन होची तुमर सोशियोलॉजी ऑफ एजुकेशन। मने रखिबो। आउ एजुकेशनल सोशियोलॉजी कोन कहूची? व्हाइल एजुकेशनल सोशियोलॉजी इज एसेंशियली द सेम एज सोशियोलॉजी ऑफ एजुकेशन, the more commonly used term of sociology of education। तो एजुकेशनल सोशियोलॉजी कौन कहूची? जो रहिला होची सोशियोलॉजिकल टर्म गुड़िक एजुकेशनल फैक्टर बा एजुकेशनल सेक्टर रे कौन कौन इंपैक्ट पकोची, दैट इज नोन एज होची तुमरो एजुकेशनल सोशियोलॉजी। देन सेकंड क्वेश्चन कौन कहूची? व्हिच इज नॉट कैरेक्टरिस्टिक्स ऑफ कल्चर। कोउटा गोटे कल्चर कैरेक्टरिस्टिक्स नुहे। तो फास्ट जानिबा होची व्हाट इज कल्चर पिला माने। तो कल्चर कौन होची? कल्चर इन ब्रॉड सेंस encompasses from shared belief, value, tradition, social norms and behavior। तो कल्चर टा गोटे कौन कहबा? गोटे पीपुल लो बा गोटे कम्युनिटी रो जो बिलीफ सिस्टम रही, जो वैल्यू सिस्टम रही, जो ट्रेडिशन रही, जो बिहेवियर रही, दैट इज नोन एज कहबा आमे गोटे कल्चर। जेमिति ओडिशा पीपुल तांकर गोटे कल्चर अलगा, वेस्ट बेंगल पीपुल तांकर गोटे कल्चर अलगा, आंध्र पीपुल तांकर गोटे कल्चर अलगा, समस्तଙ୍କର बिलीफ सिस्टम अलगा, वैल्यू अलगा, ट्रेडिशन अलगा, सोशल नॉर्म अलगा, बिहेवियर अलगा, दैट इज नोन एज होची आमे कल्चर, जोटा होची बोथ tangible and intangible aspect ऊपर स्टडी करूचे, एस्पेक्ट ऑफ देयर लाइफ। कहार पीपुल जो रहला जो tangible आउ intangible जो रहिची, गोटे ह्यूमन बीइंग बा गोटे होची पीपुल जो सोसाइटी रहछंती, तांको लाइफ रे जो जो जिनिस गुडी को घटुची, जो जो जिनिस गुडी को घटुची ताबरे इफेक्ट इंपैक्ट किए पकाउची होची तुमरो कल्चर। ता मींस कोन होची जो पर्सनीय जिनिस बा मूर्त जिनिस गुडी को जो रहला इंटेंजिबल ଆଉ ଇନଟାଞ୍ଜେବୁଲ ଯୋଉ ରହୁଛି, ଇନଟାଞ୍ଜେବୁଲ କଣ ହଉଛି ପିଲାମାନେ? ଇନଟାଞ୍ଜେବୁଲ ଯୋଉ ଅମୂର୍ତ୍ତ ଜିନିଷ ଗୁଡିକ ରହୁଛି, ମୂର୍ତ୍ତ ବା ଅମୂର୍ତ୍ତ ଜିନିଷ ଗୁଡିକ ଯୋଉ ଗୋଟେ ହ୍ୟୁମାନ ବିଙ୍ଗ ଲାଇଫ ଉପରେ ଇମ୍ପାକ୍ଟ ପକଉଛି, that is known ହଉଛି କଲଚର। ଯୋଉଠି କଣ କି ଏଲିମେଣ୍ଟ ରହୁଛି? ପ୍ରଥମ କହୁଛି ସେୟାର ବିଲିଭ ଏଣ୍ଡ ଭ୍ୟାଲୁ। ପ୍ରତ୍ୟେକ କଲଚର ନିଜସ୍ୱ ଅନ୍ ବିଲିଫ ସିଷ୍ଟମ ଅଛି, ଅନ୍ ଭ୍ୟାଲୁ ସିଷ୍ଟମ ଅଛି। କୋଉ ଜିନିଷଟା ରାଇଟ, କୋଉ ଜିନିଷଟା ରଙ୍ଗ, ସେମାନେ ସବୁ ଡିସାଇଡ କରନ୍ତି। ସେ ସବୁ ଜିନିଷକୁ ହୋଲ୍ଡ କରି ରଖିଥାନ୍ତି, ଧରି କରି ରଖିଥାନ୍ତି। ଦେଖିଥିବ ହଉଛି ମୁସଲିମ କମ୍ୟୁନିଟି, ହିନ୍ଦୁ କମ୍ୟୁନିଟି, ଖ୍ରୀଷ୍ଟିଆନ କମ୍ୟୁନିଟି, ସବୁ ଅଲଗା ଅଲଗା କମ୍ୟୁନିଟିର ଅଲଗା ଅଲଗା କଲଚର ସିଷ୍ଟମ ରହିଅଛି। ସେମାନେ କୋଉ କୋଉ ଜିନିଷଟାକୁ ରାଇଟ, କୋଉ କୋଉ ଜିନିଷଟାକୁ ରଙ୍ଗ, ସେମାନେ ନିଜେ ହିଁ ଡିସାଇଡ କରିଥାନ୍ତି। ତାହେଲେ ହଉଛି ଟ୍ରାଡିସନ ଆଣ୍ଡ କଷ୍ଟ୍ୟୁମ। ତା ସହିତ କଣ ଅଛି? ପ୍ରତ୍ୟେକ କଲଚର ଅନ୍ ଟ୍ରାଡିସନ ରହିଛି, ଅନ୍ କଷ୍ଟ୍ୟୁମ ସେନ୍ସ ରହିଅଛି। ଓଡିଶା ପିପୁଲର ଟ୍ରାଡିସନ ଅଲଗା, କଷ୍ଟ୍ୟୁମ ଅଲଗା। ୱେଷ୍ଟ ବେଙ୍ଗଲ ପିପୁଲର ଟ୍ରାଡିସନ ଅଲଗା, ତାଙ୍କର କଷ୍ଟ୍ୟୁମ ଅଲଗା। ତ ସବୁ କଲଚର ରିଲେଟେଡ ट्रेडिशन कॉस्ट्यूम अलग है। हिंदू पीपल ट्रेडिशन कॉस्ट्यूम अलग है, मुस्लिम पीपल ट्रेडिशन एंड कॉस्ट्यूम टोटल अलग। देन कौन होची? ऑन सोशल नॉर्म्स रोज, दीज आर
These are the ଟିକେ ଜଷ୍ଟ ହଁ ଟିକେ ପିଲାମାନେ huh. These are the unwritten rules and expectations that govern how people behave in particular society. तो ଏଟା ଗୋଟେ ହଉଛି unwritten rule ଯୋଉ social norms ଟା rule regulation ଟା unwritten rule ଅଛି ଯୋଉଟା ହଉଛି how people behave in particular society ଗୋଟେ particular society ସେମାନେ କେମିତି behave କରିବେ କେମିତି ତାଙ୍କର ହଉଛି ରୋଲ ରହିବ ସେଇଟା ହଉଛି କଣ ହଉଛି social norms ଟା ଦେନ୍ ହଉଛି material culture and non material culture ଯୋଉଟା ଆମେ କହିପାରିବା types of culture ତୁମର କହିପାରିବା ଯୋଉଟା ହେଲା material culture ଆଉ non material culture ତୁମର ଆସୁଛି types of culture ରେ ଦେନ୍ ତାପରେ ଯୋଉ ତାଙ୍କର ନିଜ ନିଜର ଲାଙ୍ଗୁଏଜ ରହୁଛି ଅନ୍ ଲାଙ୍ଗୁଏଜ ରହୁଛି ଅନ୍ କଲଚରାଲ ଟ୍ରାନ୍ସମିଶନ ଲାଙ୍ଗୁଏଜ ଟା ସେୟାର କରୁଛନ୍ତି ଏକ୍ସପିରିଏନ୍ସ ସେୟାର କରୁଛନ୍ତି ନଲେଜ ସେୟାର କରୁଛନ୍ତି ଦେନ୍ ନିଜର ନିଜର ସିମ୍ବଲ ରହୁଛି ପ୍ରତ୍ୟେକ କଲଚର କିଛି ନା କିଛି ଅନ୍ ଆଇଡିଆ ଅନ୍ ଆକ୍ସନ ଅନ୍ ସିମ୍ବଲ ରହୁଛି ସୋସିଆଲ ଅର୍ଗାନାଇଜେସନ ରହୁଛି ପ୍ରତ୍ୟେକ କଲଚର ତାର ଫ୍ୟାମିଲିର ଷ୍ଟ୍ରକ୍ଚର କୁ ନେଇକି ହଉ ସୋସିଆଲ କ୍ଲାସ ସିଷ୍ଟମ କୁ ନେଇ ହଉ ପଲିଟିକାଲ ସିଷ୍ଟମ କୁ ନେଇ ନିଜ ନିଜର ସୋସିଆଲ ଅର୍ଗାନାଇଜେସନ ରହିଅଛି ପ୍ରତ୍ୟେକ କଲଚରରେ ଦେନ୍ ତାପରେ କଣ ରହିଲା ସୋସିଆଲ ଅର୍ଗାନାଇଜେସନ ପରେ ହଉଛି ତୁମର ଯୋଉ ରହିଲା ହଉଛି ହଁ ସୋସିଆଲ ଅର୍ଗାନାଇଜେସନ ପରେ ହଉଛି ତୁମର ଯୋଉ टाइप्स ऑफ कल्चर पढ़िया होची टाइप्स ऑफ कल्चर आसी तुमरो टू टाइप्स जोटा एबे कहले होची गोटे हला मेटेरियल कल्चर आ गोटे होची नॉन मेटेरियल कल्चर तो मेटेरियल कल्चर कोन पिला माने मेटेरियल कल्चर जो रोइला होची दिस इंक्लूड्स फिजिकल ऑब्जेक्ट एंड आर्टिफैक्ट्स दैट द सोसाइटी क्रिएट such as tool clothing architecture and technology जो फिजिकल ऑब्जेक्ट गुडी को सोसाइटी रहिची दैट इज नोन एन होची मेटेरियल कल्चर शॉर्ट क्वेश्चन पचारे मेटेरियल कल्चर कोनटा तो सेई जो आर्किटेक्चर हो क्लॉथ गुड़िक जो रहा हूँ टेक्नोलोजी जिनस गुड़िक रहा कार स्मार्टफोन ये सब जिन बनाइला तुम मेटेरियल कल्चर आ हूँ नॉन मेटेरियल कल्चर कौन हो इट एनकम्पासेस द इनटेंजिबल जो जिनस गुड़िक अमूर्त जिनस गुड़िक रही आइडिया हो बिलीफ हो भैल्यू हो नॉर्म हो सोशल स्ट्रक्चर जो रहा हूँ दैट इज नॉन हूँ नॉन मेटेरियल कल्चर मीन्स जोटा हूँ फिजिकल ऑब्जेक्ट नुहे को आम नॉन मेटेरियल कल्चर कह तुम लांगुएज हो ट्राडिशन टा रिलीजियस बिलीफ एंड लीगल सिस्टम ए सब कौन अछि तुमर होछि नॉन मेटेरियल कल्चर एटा होछि टाइप्स ऑफ कल्चर तो एबे हमर क्वेश्चन कोन रहिथिला होछि पिला माने व्हिच इज नॉट ए कैरेक्टरिस्टिक्स ऑफ कल्चर कोटा कल्चर गोटे कैरेक्टरिस्टिक्स नुहे तो कल्चर इज abstract कोन କଥା पचाला होछि कल्चर होछि abstract कल्चर इज शेयर बाय मेंबर ऑफ द सोसाइटी यस गुटे कल्चर आ गुटे कल्चर को शेयर करा ଯାଉଅଛି କଲଚର ଇଜ ଏ ୱେ ଅଫ ଲାଇଫ ଗୋଟେ ପିପୁଲ ୱେ ବା ଜୀବନ ବୋଲି ଆମେ କହିବା କଲଚର ଇଜ ହେରିଡିଟି ବଂଶାନୁଗୁଣ ସହିତ ବି ମଧ୍ୟ କଲଚର ରିଲେଟେଡ ରହିଅଛି ବାପା ମା ଫ୍ୟାମିଲିର ଯୋଉ କଲଚର ରହିଛି ପରବର୍ତ୍ତୀ ଟାଇମରେ ଫ୍ୟୁଚର ଜେନେରେସନ ଯାଉଛନ୍ତି ସେ କଲଚରକୁ ଟ୍ରାନ୍ସମିଶନ କରିକି ଯାଉଛନ୍ତି କଲଚର ଗୋଟେ ଆବଷ୍ଟ୍ରାକ୍ଟ କନସେପ୍ଟ ଆମେ କହିପାରିବା ନାହିଁ ତ ଅପସନ ହେଉଛି ଏହାର ରାଇଟ ଆନ୍ସର ଦେନ୍ ହଉଛି କ୍ୱେଶ୍ଚନ ନମ୍ବର 3 କରିବା ହଁ which article of the Indian Constitution provide education through mother tongue? तो କୋଉ article Indian Constitution ରେ କହୁଛି education ଟା ଆମେ କାହା ମାଧ୍ୟମରେ ପଢେଇବାର ଅଛି ପାଠଟା ଶିକ୍ଷାଟା କାହା ମାଧ୍ୟମରେ ଦବାର ଅଛି ମଦର ଟଙ୍ଗ ନିଜର ଯୋଉ ଅନ୍ ମଦର ଟଙ୍ଗ ଅଛି ତା ମାଧ୍ୟମରେ ଦବାର ଅଛି କୋଉ ଆର୍ଟିକଲ ହବ ଏଇଟା ମନେ ରଖିବ ପିଲାମାନେ ଏଟା ହଉଛି ତୁମର ଆର୍ଟିକଲ 350 350 ହଉଛି ଯିଏ କହିଛି ହଉଛି state that every state should be endeavor to provide facility for instruction in the mother tongue at the primary stage of education for children belonging to linguistic minority of group तो कौन कहला कि एवरी स्टेट प्रत्येक राज्य दायित्व रहिबा दरकार जो पिलार जो प्राइमरी स्टेज रहउची एजुकेशन रे ସେମାନେ କଣ ହଉଛି ତାଙ୍କର ମଦର ଟଙ୍ଗ ରୁ ହିଁ ଶିଖିବା ଦରକାର ତାଙ୍କର ଯୋଉ ରିଜନାଲ ଲାଙ୍ଗୁଏଜ ସେଇ ଜିନିଷରୁ ସେମାନେ ପାଠଟା ଶିଖିବା ଦରକାର ଯୋଉଟା ହେଲା ଆର୍ଟିକଲ 350 ଏ ର ମେନସନ କରାଯାଇଛି ଦେନ୍ କ୍ୱେଶ୍ଚନ ନମ୍ବର 4 କଣ ହଉଛି ହୁ ପବ୍ଲିଶ୍ଡ ଦ ଫାଷ୍ଟ ନମ୍ବର ଅଫ ଜର୍ନାଲ ଅଫ ଏଜୁକେଶନାଲ ସୋସିଓଲୋଜି ଇନ 1928 ତ ପ୍ରଥମ ନମ୍ବର ଅଫ ଜର୍ନାଲ କିଏ ପବ୍ଲିଶ କରିଥିଲା ହଉଛି ଏଜୁକେଶନାଲ ସୋସିଓଲୋଜି କୁ ନେଇକି 1928 ରେ କିଏ ହବ ଅପସନ କେଟା ହବ ତମର ପିଲାମାନେ ଜର୍ଜ ପାଇନ ନା ଅଗଷ୍ଟ କମ୍ପଟନ ନା ଦୁର୍କିମ୍ ନା ସ୍ପେନ୍ସର କଣ ହବ ପିଲାମାନେ ଏଟା ହବ ତୁମର ଜର୍ଜ ପାଇନ ମନେ ରଖିବ ସର୍ଟ କ୍ୱେଶ୍ଚନ ପଚାରିଦେବା ଏଟା ହଉଛି ପ୍ରିଭିୟସ କ୍ୱେଶ୍ଚନ ବି ଆସିଥିଲା ତୁମର ଯୋଉ ରହିଲା ହଉଛି 2021 କି 22 ରେ ତୁମର ଆସିଥିଲା ତ ୟାର ଆନ୍ସର ହଉଛି କଣ ହଉଛି ଜର୍ଜ ପାଇନ ତୁମର ଏଇ ସିପିଟି ପିଜି ରେ ଆସିଥିଲା ଦେନ୍ କ୍ୱେଶ୍ଚନ ନମ୍ବର 5 କଣ ହଉଛି ହୁ ଡିଫାଇନ social change the pattern of social relationship in a given setting तो social change ଟା କଣ ହଉଛି ସାମାଜିକ ଯୋଉ ପରିବର୍ତ୍ତନ ରହୁଛି
को आमे कौन कहबा गोटे पैटर्न ऑफ सोशल रिलेशनशिप सामाजिक संपर्क बोली आमे कहबा एटा किए डिफाइन करथले किए देथले कांसेप्ट किए देथले जे तुमरो मार्कलेबोर वो जोटा आला होची ऑप्शन सी होची राइट आंसर किए मार्कलेबोर देथले देन होची मार्कलेबोर फेज इन देयर बुक सोसाइटी define social change as a modification in the patterns of social relationship with given of society तो सी तांको बुक जो रोइला सोसाइटी बुक रे से मेंशन करथले जे सोशल चेंज टा गुटे कोन होची मॉडिफिकेशन ऑफ पीपुल बिहेवियर सोसाइटी जो पीपुल अछन बा सोशल रो रिलेशन जो अछि से रिलेशनशिप रो जो मॉडिफिकेशन देखिया पाई मिलुची ताकू हमें सोशल चेंज बोली कहबा देन तापर कोन होची इन द एडोलेसेंट स्टेज व्हिच ऑफ द फॉलोइंग एजेंसी ऑफ सोशलाइजेशन प्ले सिग्निफिकेंट रोल जो सोशलाइजेशन बा सामाजिकरण रे को एजेंसी टा गुटे सिग्निफिकेंट रोल प्ले करो गुटे एडोलेसेंट स्टेज मींस होची पिलार एज ग्रुप केते हेतिबो मीन्स होची एडोलेसेंट जो रोइला होची 13 रो होची 19 इयर भीतर तो 13 रो 19 इयर भीतर कहार रोल अधिक रोची गुटे पिला सामाजिकरण करिया पय बेसिकली जो रोइला होची पियोर ग्रुप बा तार फ्रेंड्स रो अधिक रोल रहिबो काहे कि एई स्टेज रो होची पिला माने होची अधिक टाइम स्पेंड का सहित करନ୍ତି ତାଙ୍କର फ्रेंड्स ମାନଙ୍କ ସହିତ ଅଧିକ टाइम स्पेंड କରନ୍ତି ଘରଠୁ ସେମାନେ ଦୂରନ୍ତି ବା पेरेंट्स ଠୁ ଅଧିକ ଦୂରାନ୍ତି ସବୁ କଥା କାହାକୁ ସେୟାର କରନ୍ତି ଫ୍ରିଲି ତାଙ୍କର फ्रेंड्स କୁ ଫ୍ରିଲି ସେୟାର କରନ୍ତି ରାଇଟ ଆନ୍ସର ହଉଛି ଅପସନ ସି ଦେନ ଏଠି କହିଲା ହ୍ୱାଟ ଇଜ ସୋସିଆଲାଇଜେସନ ତ କ୍ୱେଶ୍ଚନ ଆସୁ ତମ ମନରେ ପିଲାମାନେ ସୋସିଆଲାଇଜେସନ କଣ ତ ସୋସିଆଲାଇଜେସନ ହଉଛି ଗୋଟେ ଲାଇଫ ଲଙ୍ଗ ପ୍ରୋସେସ by which individual learn the norms values and behavior of the society ତ ସୋସିଆଲାଇଜେସନ ଟା ଆମେ ଗୋଟେ କହିପାରିବା ଲାଇଫ ଲଙ୍ଗ ପ୍ରୋସେସ ଗୋଟେ କ୍ୱେଶ୍ଚନ ପଚାରେ ସୋସିଆଲାଇଜେସନ କୋଉ ଟାଇପ ପ୍ରୋସେସ ଲାଇଫ ଲଙ୍ଗ ପ୍ରୋସେସ ଯୋଉଠି କଣ ଗୋଟେ ଇଣ୍ଡିଭିଜୁଆଲ ବିହେଭିୟର ଚେଞ୍ଜେସ ଦେଖିବା ପାଇଁ ମିଳୁଛି according to their age বা according to their situation ଅନୁଯାୟୀ norms learn କରୁଛି ଗୋଟେ individual value system learn କରୁଛି behavior learn କରୁଛି it involves learning how to interact with others and adopt different social roles ତା ସହିତ ଆଉ କଣ କରୁଛି ସୋସିଆଲାଇଜେସନ କଣ ହେଲ୍ପ କରୁଛି ଗୋଟେ ଇଣ୍ଡିଭିଜୁଆଲ କୁ ସେ କିପରି ଇଣ୍ଟରାକ୍ଟ କରିବ ଅନ୍ୟ ମାନଙ୍କ ସହିତ କିପରି ଅନ୍ୟ ସୋସାଇଟିର ଯୋଉ ରୋଲ ଅଛି ତାକୁ ଏଡପ୍ଟ କରିବେ ସେ ଜିନିଷଟା କିଏ ଶିଖୁଛି ସୋସିଆଲାଇଜେସନ ଦିସ୍ ପ୍ରୋସେସ beings yearly in life often within the family and continue throughout the person lifespan as the experience values social institution and growth ତ ଏଇ ପ୍ରୋସେସ ଟା ପ୍ରଥମେ ଗୋଟେ ଚାଇଲ୍ଡ ର କୋଉଠୁ ଷ୍ଟାର୍ଟ ହଉଛି ସୋସିଆଲାଇଜେସନ ପ୍ରୋସେସ ଟା ଫ୍ୟାମିଲି ରୁ ଷ୍ଟାର୍ଟ ହଉଛି ସର୍ଟ କ୍ୱେଶ୍ଚନ ପଚାରେ ପ୍ରଥମ ସୋସିଆଲାଇଜେସନ ପ୍ରୋସେସ ଟା ଗୋଟେ ଚାଇଲ୍ଡ ର କୋଉଠୁ ଷ୍ଟାର୍ଟ ହଉଛି ଫ୍ୟାମିଲି ରୁ ଷ୍ଟାର୍ଟ ହଉଛି ଯୋଉଟା କଣ୍ଟିନ୍ୟୁ ଭାବରେ ଚାଲିଛି ଲାଇଫ ସାରା till death ପର୍ଯ୍ୟନ୍ତ ଚାଲିଥିବ ତାର ବିହେଭିୟର ବା ସୋସିଆଲ ପ୍ୟାଟର୍ନ ଚେଞ୍ଜେସ ଦେଖିବା ପାଇଁ ମିଳୁଥିବ ଯୋଉଟା ହଉଛି ଡିଫରେଣ୍ଟ ଟାଇପସ ଅଫ ଇନଷ୍ଟିଟ୍ୟୁସନ ସୋସିଆଲ ରିଲେସନସିପ ଗ୍ରୁପ ଅଫ ପିପୁଲ ସିଏ ତାର ସୋସିଆଲାଇଜେସନ ହଉଛି ବା ଏଇ ସବୁ ଜିନିଷ ସିଏ ଏକ୍ସପିରିଏନ୍ସ ଗେନ୍ କରୁଅଛି ବୁଝିପାରିଲ then also question 7 କଣ କହୁଛି the gap between the development of material and non material culture is called ତ material culture ଆଉ non material culture ଭିତରେ ଗୋଟେ gap ଦେଖିବା ପାଇଁ ମିଳୁଅଛି ତ ସେ ଯେ gap ଟା ରହୁଛି means କଣ ହଉଛି ଧରାଯାଉ material culture ଅଧିକ ମାତ୍ରାରେ ହଉଛି development ହଉଥିଲା ବେଳେ non material culture ତା ପଛରେ ତା ତୁଳନାରେ ବହୁତ ପଛରେ ରହି ଯାଇଅଛି ତ ଯୋଉ ରହିଲା ତାକୁ ଆମେ କଣ କହିବା ତାକୁ ଆମେ କଣ କହିବା ପିଲାମାନେ ଜାଣିଥିବ ବୋଧେ ତାକୁ ଆମେ କଣ କହିବା କଲଚୁରାଲ ଲେକ୍ ବୋଲି କହିବା ଅପସନ ଟି ହଉଛି ୟାର ରାଇଟ ଆନ୍ସର ତ କଲଚୁରାଲ ଲେକ୍ କଣ ପିଲାମାନେ ଯୋଉଟା କନସେପ୍ଟ କିଏ ଦେଇଥିଲେ ହଉଛି ସର୍ଟ କ୍ୱେଶ୍ଚନ ପଚାରେ ୱିଲିୟମ ଅକବର୍ନ କଲଚୁରାଲ ଲେକ୍ ର ଯୋଉ କନସେପ୍ଟ ହଉଛି ୱିଲିୟମ ଅକବର୍ନ ଦେଇଥିଲେ ଯୋଉଥିରେ ସିଏ କଣ କହିଥିଲେ ହଉଛି material culture changes faster than not material non-material culture leading to a period of maladjustment as society struggle to adopt ତ ଯୋଉ material culture ଗୁଡିକ ରହୁଛି ମିନ୍ସ ଯୋଉ physical object ଗୁଡିକ ବହୁତ ଜଲ୍ଦି ଭାବରେ ଚେଞ୍ଜେସ ହେଇଯାଉଛି ରେଦର ଦେନ ନନ୍ ମେଟେରିଆଲ କଲଚର ନନ୍ ମେଟେରିଆଲ କଲଚର ତୁଳନାରେ ହଉଛି ତୁମର ଯୋଉ ରହିଲା ହଉଛି ଫିଜିକାଲ ଅବଜେକ୍ଟ ଗୁଡିକ ବହୁତ ଜଲ୍ଦି ଭାବରେ ଚେଞ୍ଜେସ ହେଇଯାଉଛି ଲାଇକ ଯୋଉ ରହିଲା ହଉଛି ପ୍ରଥମେ ଆମେ ଯେତେବେଳେ ମୋବାଇଲ ଫୋନ ଏକ୍ସାମ୍ପଲ ନବା ପ୍ରଥମେ ଟେଲିଫୋନ ଥିଲା ଟେଲିଫୋନ ରୁ ଆସିଲା ମୋବାଇଲ ଫୋନ ଯୋଉଥିରେ ହେଲା ଦେନ ଆଣ୍ଡ୍ରଏଡ ଦେନ ସ୍ମାର୍ଟ ପରେ ଆଣ୍ଡ୍ରଏଡ ଫୋନ ଆଇଫୋନ କେତେ କେତେ ଟାଇପ ର ଏବେ ହଉଛି ନେଟୱାର୍କ ଯୋଉ ରହିଲା ହଉଛି 2G 3G 4G ଏବେ 5G ଯୁଗରେ ପହଞ୍ଚିଲା କେତେ ରାପିଡଲି ଅଳ୍ପ ବର୍ଷ ଭିତରେ କେତେ ଜଲ୍ଦି ଭାବରେ ଚେଞ୍ଜେସ ହେଇଯାଉଛି ତୁମର ମେଟେରିଆଲ କଲଚର ଟା ମାନେ ନନ୍ ମେଟେରିଆଲ କଲଚର ଯୋଉ ରହିଲା ହଉଛି ଭ୍ୟାଲୁ ସିଷ୍ଟମ ବିଲିଫ ସିଷ୍ଟମ ଲାଙ୍ଗୁଏଜ ସୋସିଆଲ ନର୍ମ ଟ୍ରାଡିସନ ସେଟା ବହୁତ ଜଲ୍ଦି ଭାବରେ ଚେଞ୍ଜେସ ହଉନି ଏବେ ବି ଦେଖିବ ସୋସାଇଟିର କିଛି ପିପୁଲ ଅଛନ୍ତି ସେମାନେ ଅନ୍ଧବିଶ୍ୱାସ ମଧ୍ୟ କରୁଅଛନ୍ତି କାହିଁକି ତାଙ୍କର ମାଇଣ୍ଡ ଏବେ ସୁଦ୍ଧା ଚେଞ୍ଜ ହେଇନାହିଁ ମେଟେରିଆଲ କଲଚର ଚେଞ୍ଜେସ ହେଇଗଲେ ବି ତାଙ୍କର ଯୋଉ ନନ୍ ମେଟେରିଆଲ କଲଚର ଯୋଉ ବିଲିଫ ସିଷ୍ଟମ ଅଛି ଏବେ ସୁଦ୍ଧା ଚେଞ୍ଜେସ ହେଇନାହିଁ ତାଙ୍କ ଭିତରେ ଯୋଉ ଗୋଟେ ଗେପ୍ ଦେଖାଯାଉଛି ଯୋଉ ମେଟେରିଆଲ କଲଚର ଆଉ ନନ୍ ମେଟେରିଆଲ କଲଚର ଭିତରେ ଗୋଟେ ଦୂରତା ଯୋଉ ଦେଖାଯାଉଛି
ତାକୁ ଆମେ କଣ କହିବା ହଉଛି କଲଚରାଲ ଲେକ୍ ବୋଲି ଆମେ କହିବା। ବୁଝିପାଇଲ ହଉଛି ପିଲାମାନେ। ଦେନ୍ ହଉଛି ଏଠି ଆଉ ଗୋଟେ କଣ ଟର୍ମ ଥିଲା ହଉଛି କଲଚରାଲ ଡିଫ୍ୟୁଜନ। ଏଟା ବି ବୁଝି ଦେଇଥାଉ, ଏଥିରୁ ବି ସର୍ଟ କ୍ୱେଶ୍ଚନ ପଚାରିବ। କଲଚରାଲ ଡିଫ୍ୟୁଜନ କଣ ହଉଛି? Cultural diffusion refers to the spread of cultural elements like ideas, practice, technology। जो cultural element ଟା spread କରୁଛି ଗୋଟେ culture ରୁ ଆଉ ଗୋଟେ culture କୁ ଯେତେବେଳେ spread ହଉଛି means କଣ ହଉଛି ତ ରହିଲା ହଉଛି ଆମେ ଯୋଉ ଟେକ୍ନୋଲୋଜି ଗୁଡିକ ଇଣ୍ଡିଆର ବେସିକାଲି ହଉଛି ଏତେ ମାତ୍ରାରେ ପ୍ରଥମେ ୟୁଜ କରାଯାଉନଥିଲା। ଆଉ ଅଦର କଣ୍ଟ୍ରିରେ ୟୁଜ କରାଯାଉଥିଲା। ସେ ଅଦର କଣ୍ଟ୍ରିର ପିପୁଲ କୁ ଦେଖିକି ଆମ କଣ୍ଟ୍ରିର ପିପୁଲ ମାନେ ୟୁଜ କଲେ। ତ ସେଇ କଣ୍ଟ୍ରିର ଜିନିଷ ଆଇଡିଆ ଟେକ୍ନୋଲୋଜି ପ୍ରାକ୍ଟିସ ଟା କୋଉଠୁ ଆସି ସ୍ପ୍ରେଡ ହେଲା ଆମ ଏରିଆରେ ସ୍ପ୍ରେଡ ହେଲା। ଯୋଉ ଆମ ଏରିଆରେ ସବୁ ଜିନିଷ ଗୁଡିକ ଯୋଉ ସ୍ପ୍ରେଡ ହେଲା ବା ଆମ କଲଚର ସେଇ ଜିନିଷ ଗୁଡିକ ଯୋଉ ସ୍ପ୍ରେଡ ହେଲା ତାକୁ ଆମେ କଣ କହିବା କଲଚରାଲ ଡିଫ୍ୟୁଜନ। ମିନ୍ସ ହଉଛି ଫ୍ରମ ୱାନ ସୋସାଇଟି ଟୁ ଏନାଦର ସୋସାଇଟି। ଗୋଟେ ସୋସାଇଟିରୁ ଆଉ ଗୋଟେ ସୋସାଇଟି ଯେତେବେଳେ ସ୍ପ୍ରେଡ ହଉଛି ତୁମର ହଉଛି କଲଚରାଲ ଏଲିମେଣ୍ଟ ଗୁଡିକ ତାକୁ ଆମେ କଣ କହିବା କଲଚରାଲ diffusion। It can occur through various means, including direct contact, indirect contact, and even through force। तो এটা may be directly cultural spread ହେଇପାରେ, indirectly cultural spread ହେଇପାରେ, ବା forcefully ତାକୁ ଆମେ spread କରୁଅଛେ। The process of cultural diffusion is a major driver of the social change and cultural development। ତ cultural diffusion ହବା ଦ୍ୱାରା କଣ ହଉଛି ଆମର social change ଦେଖିବା ପାଇଁ ମିଳୁଛି, ସାମାଜିକ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, କଲଚରାଲ ଡେଭଲପମେଣ୍ଟ ଦେଖିବା ପାଇଁ ମିଳୁଛି। କାହିଁକି ନୂଆ ନୂଆ ଜିନିଷ ଗୋଟେ କଲଚର ଏଡପ୍ଟ କରୁଅଛି ଯାହା ଫଳରେ କଣ ସମାଜରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ତାଙ୍କର ସାଂସ୍କୃତିକ ବୃଦ୍ଧି ମଧ୍ୟ ହେଉଅଛି। ଦେନ୍ ହଉଛି ମେଥଡସ୍ କଣ ରହୁଛି କଲଚରାଲ ଡିଫ୍ୟୁଜନ। ଡାଇରେକ୍ଟ ଡିଫ୍ୟୁଜନ ମିନ୍ସ କଣ ହଉଛି when culture are in close proximity and interact direct leading to the exchange of ideas and practice। ଯୋଉଟା ଡାଇରେକ୍ଟଲି ଆଉ କିଛି ପ୍ରେସର କରାହଉନି କି ଇନଡାଇରେକ୍ଟଲି ସିଏ ହଉନି, ସେ ଡାଇରେକ୍ଟଲି ହଉଛି ଅନ୍ୟର କଲଚରକୁ ଦେଖିଲା ଦେଖିକି ତାର ଭିତରେ ଚେଞ୍ଜେସ ଦେଖିବା ପାଇଁ ମିଳୁଅଛି। ଏକ୍ସଚେଞ୍ଜ କରୁଅଛନ୍ତି ଗୋଟେ କଲଚର ପିପୁଲ ଆଉ ଗୋଟେ କଲଚର ପିପୁଲ ତାଙ୍କୁ ନିଜ ନିଜ ଭିତରେ ଆଇଡିଆ ପ୍ରାକ୍ଟିସ ଡାଇରେକ୍ଟଲି ଏକ୍ସଚେଞ୍ଜ କରୁଛନ୍ତି। that is known ହଉଛି direct diffusion। then indirect diffusion କଣ କହୁଛି when cultural elements are passed through a third party or intermediary without direct contact between the original and final culture। ତ ଥାର୍ଡ ପାର୍ଟି ଏଥିରୁ ଇନଭଲଭମେଣ୍ଟ ରହିବ ଯୋଉଟା ଅଛି ଇନଡାଇରେକ୍ଟ ଡିଫ୍ୟୁଜନ। ଜଣେ ଆଉ ଜଣଙ୍କର କଲଚରକୁ ଅବଜର୍ଭ କରୁଛି ବା କଣ ଆଉ ଜଣ କଲଚରକୁ ଚେଞ୍ଜେସ କରୁଛି ଏଡପ୍ଟ କରୁଛି, ବଟ ସେ ଏଡପ୍ଟ ଟା କାହା ଦ୍ଵାରା କରାଯାଉଛି ଆଉ ଗୋଟେ କଲଚର ଦ୍ଵାରା ଏଡପ୍ଟ କରାଯାଉଛି। ଆଉ ଗୋଟେ ପାର୍ଟି ତାକୁ ଆସିକି କହୁଛି ତୁ ତା କଲଚର ଟା ଏଡପ୍ଟ କର, ସେ କଲଚର ଟା ବହୁତ ଭଲ, ସେ ସବୁ ସେଇ ସବୁ ଜିନିଷ ସେମାନେ ୟୁଜ କରୁଛନ୍ତି, ସେ ସବୁ ଟ୍ରାଡିସନ ସେଇ ସବୁ ଇଏ ତୁ ମାନିବା ଦରକାର। ତ ସେଇଟା କଣ ହେଲା ସିଏ ଡାଇରେକ୍ଟଲି ତା ସହିତ କିଛି କଣ୍ଟାକ୍ଟ ନାହିଁ, ଡାଇରେକ୍ଟଲି ତା ସହିତ ମିଶିନି, ବଟ ଅନ୍ୟ ଜଣଙ୍କ କଥାରେ ବୁଝିକି ଅନ୍ୟ ଜଣଙ୍କ ଜିନିଷକୁ ଦେଖିକି ସେ ସେଇ ଜିନିଷଟାକୁ ଏଡପ୍ଟ କରିନେଲା। ଦ୍ୟାଟ ଇଜ ନୋନ୍ ହଉଛି ଇନଡାଇରେକ୍ଟ ଡିଫ୍ୟୁଜନ। ଆଉ ଫୋର୍ସ ଡିଫ୍ୟୁଜନ କଣ ହଉଛି ଯୋଉଟା ହଉଛି ଫୋର୍ସଫୁଲି ଭାବରେ ଗୋଟେ କଲଚରର କଷ୍ଟ୍ୟୁମ ବିଲିଫ ନର୍ମସକୁ ଆମେ ଲଦି ଦବା ତାକୁ କହିବା ଜବରଦସ୍ତି ତୁ ମାନ, ତୁ ଏଇଟା କରିବା ପାଇଁ ବାଧ୍ୟ। ତ ଦ୍ୟାଟ ଇଜ ନୋନ୍ ହଉଛି ଫୋର୍ସ ଡିଫ୍ୟୁଜନ। ତ ସେଠି ହଉଛି କିଛି ତାର ଇଚ୍ଛା ନଥିଲେ ସେ କରିବା ପାଇଁ ବାଧ୍ୟ। ବୁଝିପାଇଲ। ଦେନ୍ ତାପରେ କଣ ହଉଛି ହୁ ଇଣ୍ଟ୍ରୋଡ୍ୟୁସ ଦ ଟର୍ମ ମଡର୍ଣ୍ଣାଇଜେସନ। ତ ମଡର୍ଣ୍ଣାଇଜେସନ ଯୋଉ ଟର୍ମ ଟା କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ପିଲାମାନେ ଜାଣିଥିବ ଏଟା। ମଡର୍ଣ୍ଣାଇଜେସନ ଟର୍ମ ଟା ହଉଛି କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ହଉଛି ଏ ଅପସନ ହଉଛି ଡାନିଏଲ ଲାନର ହବ। ଅପସନ ଏ ହଉଛି ୟାର ରାଇଟ ଆନ୍ସର। ତ ମଡର୍ଣ୍ଣାଇଜେସନ କଣ ହଉଛି ମଡର୍ଣ୍ଣାଇଜେସନ ରେଫର୍ସ ଟୁ ଦ ଟ୍ରାନ୍ସଫରମେସନ ଅଫ society from a traditional, often arrogant state of modern industrial and urban one, encompassing changes in technology, culture, values, and social structure. Key aspects including industrialization, urbanization, and secularization, the rise of democratic and rationalized value। ତ ମଡର୍ଣ୍ଣାଇଜେସନ ଟା କଣ ହଉଛି ଯୋଉଟା ଯୋଉଟା ଟ୍ରାନ୍ସମିଶନ ହଉଛି, ମଡର୍ଣ୍ଣାଇଜେସନ ଟା ହଉଛି ଗୋଟେ ଟ୍ରାନ୍ସମିଶନ ହଉଛି ଯୋଉଠି ଗୋଟେ ସୋସାଇଟିର ଯୋଉ ରହିଲା ହଉଛି ଟ୍ରାଡିସନ କଲଚର ଭେଲ୍ୟୁ ନର୍ମସ ସେଟା ଟ୍ରାନ୍ସଫର ହଉଛି ମଡର୍ଣ୍ଣ ଆଡକୁ ଯାଉଅଛି, ଇଣ୍ଡଷ୍ଟ୍ରିଆଲ ଆଡକୁ ଯାଉଛି। ଗୋଟେ ରୁରାଲ ଏରିଆ ଟା ହଉଛି ହଉଛି ଇଣ୍ଡଷ୍ଟ୍ରିଆଲ ଆଡକୁ ଗଲା ବା ଅର୍ବାନ ଏରିଆ ଆଡକୁ ଗଲା। ଗୋଟେ ସୋସାଇଟିର ଯୋଉ ପୁରୁଣା ଟ୍ରାଡିସନ ଅଛି ସେ ପୁରୁଣା ଟ୍ରାଡିସନ ଟା ଛାଡି ନୂଆ ଟ୍ରାଡିସନ ମଡର୍ଣ୍ଣ ସୋସାଇଟି ଆଡକୁ ଗଲେ ଦ୍ୟାଟ ଇଜ ନୋନ୍ ହଉଛି କଣ ହଉଛି ମଡର୍ଣ୍ଣାଇଜେସନ ବୋଲି ଆମେ କହିବା। ମଡର୍ଣ୍ଣାଇଜେସନ ଯୋଉଠି ହଉଛି ଗୋଟେ କଲଚର ଯୋଉ କଲଚର ଟା କଣ ହଉଛି ଗୋଟେ କଲଚର ଯୋଉର ପିପୁଲ ଅନ୍ୟ କଲଚର ଜିନିଷକୁ ଦେଖିକି ହଉଛି କଣ ହଉଛି
ଚେଞ୍ଜେସ୍ ତାଙ୍କ ଭିତରେ ଦେଖିବା ପାଇଁ ମିଳୁଛି। ସେମାନେ ମଡର୍ଣ୍ଣାଇଜ ହଉଛନ୍ତି, ସେ ସବୁ ଜିନିଷକୁ ଏଡପ୍ଟ କରୁଛନ୍ତି। ଦ୍ୟାଟ୍ ଇଜ ହଉଛି ମଡର୍ଣ୍ଣାଇଜେସନ। ଦେଖିବା ଯୋଉ ରହିଲା ଟେକ୍ନୋଲୋଜି। ଟେକ୍ନୋଲୋଜି ଇଣ୍ଡିଆର ବେଶୀ ଇମ୍ପୋର୍ଟାନ୍ସ ନଥିଲା ପ୍ରଥମ କଥା। ଯୋଉ ଟେକ୍ନୋଲୋଜି ଟା ସେମାନେ କାହାକୁ ଦେଖିକି ଶିଖିଲେ ହଉଛି ଫରେନ୍ କଣ୍ଟ୍ରିକୁ ଦେଖିକି ହଉଛି ସେମାନେ ଶିଖିଲେ। ଯୋଉ ରହିଲା ହଉଛି ଫରେନ୍ କଣ୍ଟ୍ରିର ଯୋଉ ଟେକ୍ନୋଲୋଜି ଏତେ ଇମ୍ପୋର୍ଟାଣ୍ଟ ରହୁଛି ସେଇ ଜିନିଷ ଗୁଡକୁ ଦେଖିକି ନିଜ ଆଡେ ଧୀରେ ଧୀରେ ମଡର୍ଣ୍ଣ ଆଡକୁ ଗତି କଲା। ଆଉ ସେ ଟେକ୍ନୋଲୋଜି ଆଣିକି ଇଣ୍ଡିଆରେ ମଧ୍ୟ ୟୁଜ କଲେ। ଡ୍ରେସିଂ ସେନ୍ସ, ଯୋଉ ମଡର୍ଣ୍ଣ ଡ୍ରେସ ଗୁଡିକୁ ୱେଷ୍ଟର୍ଣ୍ଣ ଡ୍ରେସ ଗୁଡିକୁ ଆମେ ୟୁଜ କରୁଅଛେ, ସେ ୱେଷ୍ଟର୍ଣ୍ଣ କଲଚର ପିପୁଲ ଦେଖିକି ତାଙ୍କର ଡ୍ରେସ ଟାକୁ ଆମେ ଏବେ ୟୁଜ କରୁଛେ। ଯୋଉଟା ଗୋଟେ କି ଆସ୍ପେକ୍ଟ କହିପାରିବା ମଡର୍ଣ୍ଣାଇଜେସନ। ତୁମର ଇଣ୍ଡଷ୍ଟ୍ରିଆଲାଇଜେସନ ହଉଛି ମଡର୍ଣ୍ଣାଇଜେସନ ର ଦ୍ଵାରା। ଅର୍ବାନାଇଜେସନ ହଉଛି ରୁରାଲ ଏରିଆ ଗୁଡିକ ଯେତେବେଳେ ମଡର୍ଣ୍ଣାଇଜେସନ ହଉଛି କମ୍ପାନୀ ଫ୍ୟାକ୍ଟ୍ରି ଟେକ୍ନୋଲୋଜିକାଲ ଜିନିଷ ଦେଖିବା। ତା ସହିତ ହଉଛି ସେକୁଲାଇଜେସନ ଯୋଉ ରହୁଛି ଧର୍ମ ନିରପେକ୍ଷ ଦେଖିବା ପାଇଁ ମିଳୁଅଛି। ଆଉ ଗୋଟେ ଡେମୋକ୍ରେଟିକ ଫିଲିଂସ କାହା ଭିତରେ ଦେଖିବା ପାଇଁ ମିଳୁଛି, ଗୋଟେ ପିପୁଲ ମାନଙ୍କ ଭିତରେ। ବା କାହିଁକି ଟ୍ରାଡିସନାଲ ସୋସାଇଟିର ଯୋଉ ପିପୁଲ ଅଛନ୍ତି ତାଙ୍କୁ କିଛି ଫ୍ରିଡମ ମିଳୁ ନଥିଲା। ଫ୍ୟାମିଲି ସବୁବେଳେ ତାଙ୍କୁ ପ୍ରେସର କରି ରଖୁଥିଲା। ବଟ ଧୀରେ ଧୀରେ ଯେତେବେଳେ ମଡର୍ଣ୍ଣାଇଜେସନ ହଉଛି ସେମାନେ ଆରାମସେ ହଉଛି ଫ୍ରିଡମଲି ସବୁ କିଛି କାମ କରୁଛନ୍ତି। ଦେନ୍ ତାପରେ କଣ କହୁଛି, ହୁ କଏନ୍ ଦା ଟର୍ମ ସାଂସ୍କ୍ରିଟାଇଜେସନ। ତ ସାଂସ୍କ୍ରିଟାଇଜେସନ ଯୋଉ ଟର୍ମ ଟା କିଏ କଏନ୍ କରିଥିଲା? ସାଂସ୍କ୍ରିଟାଇଜେସନ କିଏ କରିଥିଲା? ମଡର୍ଣ୍ଣାଇଜେସନ ହଉଛନ୍ତି ଡାନିଏଲ ଲାନର ଯୋଉ ରହିଲା ହଉଛି ମଡର୍ଣ୍ଣାଇଜେସନ। ଦେନ୍ ତାପରେ ଯୋଉ ରହିଲା ସାଂସ୍କ୍ରିଟାଇଜେସନ ଯୋଉ ରହିଛି ତୁମର ଏମ୍.ଏନ୍ ଶ୍ରୀନିବାସ। ତ ୟାର ରାଇଟ ଆନ୍ସର କଣ ହବ? ଏମ୍.ଏନ୍ ଶ୍ରୀନିବାସ, ଅପସନ ନମ୍ବର ଡି। ତ ସାଂସ୍କ୍ରିଟାଇଜେସନ କଣ ଅଛି ପିଲାମାନେ? ସାଂସ୍କ୍ରିଟାଇଜେସନ is defined by the Indian sociologist M.Ed. Srinivas। କାହା ଦ୍ଵାରା ଏଇ ଦିଆଯାଇଥିଲା? M.Ed. Srinivas is the process by which lower caste or tribes emulate the costume, ritual and practice of upper caste, primarily the Brahmin, to improve the social status. This involves adopting Brahmical language, religious belief and social norms, attempt to achieve upward mobility within the caste hierarchy। ତ କଣ ହଉଛି, ଲୋୟାର କାଷ୍ଟ ର ପିପୁଲ ଯେତେବେଳେ ତାଙ୍କର କଷ୍ଟ୍ୟୁମ, ତାଙ୍କର ରିଚୁଆଲ, ତାଙ୍କର ବିଲିଫ ସିଷ୍ଟମ ଧୀରେ ଧୀରେ ଅପର କାଷ୍ଟ ଆଡକୁ ଯାଉଅଛି, ସେମାନେ ଇମ୍ପ୍ରୁଭ କରୁଛନ୍ତି ତାଙ୍କ ସୋସିଆଲ ଷ୍ଟାଟସ ରେ। ଅପର କାଷ୍ଟ ପିପୁଲ କୁ ଫଲୋ କରି ତାଙ୍କର ଯୋଉ ରହିଲା ହଉଛି ସୋସିଆଲ ଷ୍ଟାଟସ ରେ ଧୀରେ ଧୀରେ ଯେତେବେଳେ ଇମ୍ପ୍ରୁଭ କରୁଛନ୍ତି, ଚେଞ୍ଜେସ କରୁଛନ୍ତି ତାଙ୍କର ଭ୍ୟାଲୁ ସିଷ୍ଟମ ର, ରିଚୁଆଲ ର, କଷ୍ଟ୍ୟୁମ ର, ଦ୍ୟାଟ ଇଜ ନୋନ୍ ଏଜ ସାଂସ୍କ୍ରିଟାଇଜେସନ। ଆମେ କହିପାରିବା ହଉଛି ବ୍ରାହ୍ମଣ ଟା ହଉଛି ଗୋଟେ ଅପର କାଷ୍ଟ ର ହଉଛି ଟପ୍ ଲେଭେଲ ର ରହୁଥିବା ପିପୁଲ। ସେ ଟପ୍ ଲେଭେଲ ର ପିପୁଲ କୁ ଲୋୟର କାଷ୍ଟ ର ପିପୁଲ ଦେଖିକି ଫଲୋ କରି ତାଙ୍କ ଭିତରେ ଯୋଉ ଯୋଉ ଜିନିଷ ଗୁଡିକ ଅଛି, ଏମାନେ ସେଇ ଜିନିଷ ଗୁଡିକ ଯେତେବେଳେ ଆପଣଉଛନ୍ତି ଲୋୟର କାଷ୍ଟ ର ପିପୁଲ ମାନେ, ବା ସେଇ ଜିନିଷ ଗୁଡିକ ହଉଛି ତାଙ୍କ ସୋସାଇଟିରେ ଅବଜର୍ଭ କରୁଛନ୍ତି, ବା ସେଇ ଜିନିଷ ଗୁଡିକ ହଉଛି ତାଙ୍କ ସୋସାଇଟି ରହୁଛନ୍ତି ପ୍ରାକ୍ଟିସ କରୁଛନ୍ତି, ଦ୍ୟାଟ ଇଜ ନୋନ୍ ଏଜ ସାଂସ୍କ୍ରିଟାଇଜେସନ। ଅପର କ୍ଲାସ ପିପୁଲ କୁ ଫଲୋ କରିବା, କାହାର ଲୋୟର କ୍ଲାସ ଫଲୋ କରିକି ତାଙ୍କ ଭିତରେ ଯୋଉ ଚେଞ୍ଜେସ ଦେଖିବା ପାଇଁ ମିଳୁଛି ତାକୁ ଆମେ କଣ କହିବା ହଉଛି ସାଂସ୍କ୍ରିଟାଇଜେସନ ବା ଅପୱାର୍ଡ ମୋବିଲିଟି ଦେଖିବା ପାଇଁ ମିଳୁଛି। ସାଂସ୍କ୍ରିଟାଇଜେସନ ଗୋଟେ ଲୋୟର କ୍ଲାସ ପିପୁଲ ଟା ଡାଉନୱାର୍ଡ ରୁ ସେ ଧୀରେ ଧୀରେ ଅପୱାର୍ଡ ଆଡକୁ ଯାଉଅଛି। ତାପରେ କଣ ଆସିଲା ହଉଛି, ଗ୍ଲୋବାଲାଇଜେସନ ହେଜ ହ୍ୱାଟ କାଇଣ୍ଡ ଅଫ ଇଫେକ୍ଟସ ଅନ ଏଜୁକେସନ। ତ ଗ୍ଲୋବାଲାଇଜେସନ ଟା କୋଉ ପ୍ରକାର ଇଫେକ୍ଟ ପକଉଛି କୋଉଥିରେ? ତୁମର ଏଜୁକେସନ ସିଷ୍ଟମ ରେ। କୋଉଥିରେ ହଉଛି? ବୋଥ ହବ, ତୁମର ହଉଛି ପଜିଟିଭ ଇଫେକ୍ଟ ପକଉଛି ୱିଥ ନେଗେଟିଭ ଇଫେକ୍ଟ ପକଉଛି ଗ୍ଲୋବାଲାଇଜେସନ ହବା ଦ୍ଵାରା। ଇଣ୍ଡଷ୍ଟ୍ରି ହଉଛି, ଇଣ୍ଡଷ୍ଟ୍ରି ହବା ଦ୍ଵାରା ଆମର ହଉଛି ପ୍ରଡକ୍ସନ ଅଧିକ ହଉଛି, ଟେକ୍ନୋଲୋଜି ଅଧିକ ୟୁଜ ହବା ଦ୍ଵାରା ଆମେ କମ ଟାଇମ ରେ ବହୁତ କିଛି ଜିନିଷ ପାଉଛେ। ବଟ୍ ନେଗେଟିଭ ଇଫେକ୍ଟ କଣ ପକଉଛି? ଯୋଉ ତୁମର ହ୍ୟୁମାନ ବିଙ୍ଗ ଯୋଉ ରହୁଛନ୍ତି ତାଙ୍କର ହଉଛି ରୋଲ ଟା ଧୀରେ ଧୀରେ କମିବାକୁ ଲାଗୁଅଛି, କାହିଁ ଅଧିକ ମାତ୍ରାରେ ଆମେ ଟେକ୍ନୋଲୋଜି କୁ ୟୁଜ କରୁଛେ। ତ ଗ୍ଲୋବାଲାଇଜେସନ ଇନ ଏଜୁକେସନ refers to increasing interconnectedness and interdependence of educational system, cultural and practice across the globe, leading to greater mobility, student and teacher, and the need to educator to more inclusive and globally aware। ତ ଗ୍ଲୋବାଲାଇଜେସନ କଣ ହଉଛି? ଯୋଉଠି କଣ ହଉଛି ଆମେ ଗୋଟେ ଇଣ୍ଟର କନେକ୍ଟନେସ ଦେଖିବା ପାଇଁ ମିଳୁଛି। କାହା କାହା ଭିତରେ? ହଉଛି ଗ୍ଲୋବାଲ ପିପୁଲ ଭିତରେ, ଇଣ୍ଟରନ୍ୟାସନାଲ ପିପୁଲ ଭିତରେ ଗୋଟେ ଇଣ୍ଟର କନେକ୍ଟ ଦେଖିବା ପାଇଁ ମିଳୁଛି। କାହା ଦ୍ଵାରା? ଡ୍ୟୁ ଟୁ ଗ୍ଲୋବାଲାଇଜେସନ। କାହିଁକି? ତାଙ୍କ ଗ୍ଲୋବାଲାଇଜେସନ ହବା ଦ୍ଵାରା ହଉଛି ଗୋଟେ ଦେଶ ଆଉ ଗୋଟେ ସହିତ ହଉଛି ବିଜନେସ କରୁଅଛି। ତ ତାଙ୍କ ଭିତରେ ବିଜନେସ କରିବା ଦ୍ଵାରା କଣ ହଉଛି, ପ୍ରଡକ୍ସନ ଯୋଉ ରହିଲା ହଉଛି ମେ ବି ହଉଛି ତାଙ୍କ ଭିତରେ ହଉଛି ସେଲ ବାଇର ଦେଖିବା ପାଇଁ ମିଳୁଅଛି। ତ ତାହା ଫଳରେ କଣ, ତାଙ୍କର ଯୋଉ ଅନ୍ୟ ଦେଶର ଯୋଉ କଲଚର ଭ୍ୟାଲୁ ଆମେ ସେଇ ଜିନିଷଟାକୁ ଶିଖୁଛେ, ଲର୍ନ କରୁଅଛେ, ପରବର୍ତ୍ତୀ ଟାଇମରେ ଆମେ ତାକୁ ମଧ୍ୟ ବ୍ୟବହାର କରୁଅଛେ। ତ ଦେଟ ଇଜ ନୋନ୍ ଏଜ ଯୋଉଟା ହଉଛି ଗ୍ଲୋବାଲାଇଜେସନ ହେଲ୍ପ କରୁଅଛି। ତା ସହିତ ଷ୍ଟୁଡେଣ୍ଟ ଟିଚର ର ଯୋଉ ରହିଲା ହଉଛି ଗ୍ରେଟର ମୋବିଲିଟି, ଗ୍ରେଟର ଚେଞ୍ଜେସ ଦେଖିବା ପାଇଁ ମିଳୁଛି। ଅନ୍ୟ କଣ୍ଟ୍ରିର ଯୋଉ ରହିଲା ହଉଛି ଷ୍ଟୁଡେଣ୍ଟ ଟିଚର ଯୋଉ ରିଲେସନସିପ ଅଛି ତାକୁ ଅବଜର୍ଭ କରିକି ଆମ ଭିତରେ ଚେଞ୍ଜେସ ଦେଖିବା ପାଇଁ ମିଳୁଅଛି।
ତା ସହିତ କଣ ରହୁଛି ଗୋଟେ ହଉଛି ଇନକ୍ଲୁସିଭ ଏଜୁକେସନ ଦେଖିବା ପାଇଁ ମିଳୁଛି କୋଉଥିରେ ଡ୍ୟୁ ଟୁ ଗ୍ଲୋବାଲାଇଜେସନ। ଦେନ୍ ହଉଛି ହଁ ଗ୍ଲୋବାଲାଇଜେସନ କ୍ୟାନ୍ ହେଭ୍ positive impacts like increased access to educational resource globally, exposure to diverse culture and the ability to connect with international institutions। तो ग्लोबलाइजेशन द्वारा कौन होची पॉजिटिव इंपैक्ट कौन पकोची डिफरेंट टाइप्स ऑफ एजुकेशनल रिसोर्स को आमे इजीली यूज करि पारछे ग्लोबली। ता सहित रोजला डाइवर्सिफाई कल्चर्स देखिया पय मिलुची। ता सहित कौन होची गोटे इंटरनेशनल कनेक्ट देखिया पय मिलु इंटरनेशनल कनेक्ट देखिया पय मिलुची काहा का भीतर गोटे पीपल आ गोटे पीपल ଭିତରେ। बट ଏଠି ନେଗେଟିଭ ଇମ୍ପାକ୍ଟ କଣ ପକଉଛି ଯୋଉ ରହିଲା ହଉଛି ଗୋଟେ ଇଣ୍ଡିଭିଜୁଆଲ ଯୋଉ ସ୍କିଲ ଯୋଉ ଅପରଚ୍ୟୁନିଟି ତାକୁ ମାରି ଦଉଅଛି। ବେଳେ ବେଳେ କଣ ହଉଛି ପୋର କ୍ୱାଲିଟି ଏଜୁକେସନ ମଧ୍ୟ ସ୍ପ୍ରେଡ ହେଇ ଯାଉଅଛି। ହୋମୋଜିନିୟସନେସ ଅଫ ଏଜୁକେସନ ସିଷ୍ଟମ ରେ ଦେଖିବା ପାଇଁ ମିଳୁଅଛି ଗ୍ଲୋବାଲାଇଜେସନ ହେବା ଦ୍ୱାରା। ଏଠି ହେଟ୍ରୋଜିନିୟସ ରହୁନି ହୋମୋଜିନିୟସ ରହୁଛି ଗ୍ରୁପ ଅଫ ପିପୁଲ ୱାର୍କ କରୁନାହାନ୍ତି ସିଙ୍ଗଲ ସିଙ୍ଗଲ ଭାବରେ ପାର୍ଟିସିପେସନ ହେଇ କାମ କରୁଅଛନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 11 କଣ ହଉଛି ଶିଡ୍ୟୁଲ କାଷ୍ଟ and the scheduled tribes prevention act was passed in which year। जो scheduled caste ଆଉ scheduled tribe रो prevention act ଟା केबे पास ହେଇଥିଲା ये पास ହେଇଥିଲା पिला माने होची तुमरो 1990 जो ରହିଲା होची 1990 रो होची तुमरो पास ହେଇଥିଲା जो ରହିଲା होची ऑप्शन नंबर बी होची यारो राइट आंसर। देन होची क्वेश्चन नंबर 12 which of the following statement is true। तो को following statement टा होची true। education facilitate modernization। एजुकेशन द्वारा मॉडर्नाइजेशन देखिया ପାଇଁ ମିଳୁଅଛି। एजुकेशन एंड मॉडर्नाइजेशन आर नॉट रिलेटेड एटा केबे नो एटा रॉन्ग हो। एजुकेशन और मॉडर्नाइजेशन रिलेटेड तो ऑब्वियसली रिलेटेड। एजुकेशन रिसाइड्स मॉडर्नाइजेशन ये नेगेटिविटी कथा कहउछि। एजुकेशन प्रमोट्स डॉगमेटिक बिलीफ टू स्लो डाउन द प्रोसेस ऑफ मॉडर्नाइजेशन। एजुकेशन को पुराना ट्रेडिशन पुराना बिलीफ सिस्टम को प्रमोट करूछि ये भी नेगेटिविटी कथा कहउछि। बट एजुकेशन सबले कोन कहउछि फैसिलिटेट करूछि मॉडर्नाइजेशन पीपल केमिति मॉडर्नाइज हेबे पीपल केमिति नुआ नुआ जिनिसको एडॉप्ट करिवे सेई जिनिसटा सबले के स्प्रेड करूछि तुमर एजुकेशन टा स्प्रेड करू अछि। एजुकेशन इज ए की ड्राइवर ऑफ चेंज एंड मॉडर्नाइजेशन। इट इक्विपाइज individual with the knowledge skill and critical thinking necessary participation in and contribute to modern society। तो एजुकेशन सबले चाहूची इंडिविजुअल नॉलेज स्किल एंड क्रिटिकल थिंकिंग टा डेवलप करूची कि तुमर एजुकेशन आ सेमाने केमिति पार्टिसिपेट करिवे गोटे मॉडर्न सोसाइटी रे बा मॉडर्न सोसाइटी में तांकर कोन कंट्रीब्यूशन रहबो गोटे इंडिविजुअल ताहा ऊपर कार रोल रहउची गोटे एजुकेशन रोल रहउची बाय प्रमोटिंग लिटरेसी critical thinking and exposure to new ideas। Education foster innovation and foster the adoption of modern practice। ତା ସହିତ କଣ ରହିଲା ହଉଛି by promoting literacy ତା ସହିତ critical thinking ଯୋଉ ରହିଲା ହଉଛି new new idea ଗୁଡିକ promote କରୁଛି new new innovation ଗୁଡିକ promote କରୁଛି କିଏ ତୁମର education। ଆଉ ଗୋଟେ modern practice create କରୁଛି କାହା ଭିତରେ ଗୋଟେ individual ଭିତରେ ଗୋଟେ people ଭିତରେ modern practice create କରିବାର କି help କରୁଛି ତୁମର education। then ହଉଛି which of the following statement is true। କୋଉ statement ଟା true। society society is a subsystem of education। education is the super system of society। education is a subsystem of the society। education and society are not related। education and society obviously related ये केबे हबो नाही। तो यार राइट आंसर कोन हो पिला माने एजुकेशन इज ए सब सिस्टम ऑफ सोसाइटी। तो ऑप्शन नंबर सी होची यार राइट आंसर। एजुकेशन इज considered a part of larger social system meaning it is influence societal value norms economic condition। तो एजुकेशन टा गोटे सब सिस्टम आमे कहि परिबा कहार गोटे समाजर सब सिस्टम कहि परिबा काहे कि ये सब बेले इन्फ्लुएंस करूछि काहाको सोसाइटल रो जो पीपल अछन्ती तांकर जो वैल्यू सिस्टम तांकर जो नॉर्म तांकर इकोनॉमिकल कंडीशन तांकर जो ट्रेडिशन से सब जिंस को चेंजेस करिया पय बा से सब जिंस को डेवलप करिया के हेल्प करूछि सब बेले एजुकेशन ही हेल्प करूछि बा शिक्षा ही हेल्प करू अछि। देन होची क्वेश्चन नंबर 14 which of the following is not a social aim of education। तो कोउटा गोटे हमें सोशल एम ऑफ एजुकेशन हमें कहि परिबा नै। एजुकेशन जो सोशल एम लर्निंग टू लाइफ टुगेदर सांगरे रहिबा एजुकेशन गोटे सोशल एम रहिबो। एक्वायरिंग स्किल टू कंट्रीब्यूट द सोसाइटी जो नॉलेज जो स्किल टा हमें एक्वायर करूचे बा गेन करूचे सिखुचे तार रोल टा सबले कोन रहिबो कंट्रीब्यूशन टुवर्ड्स द सोसाइटी। सोसाइटी प्रति केमती कंट्रीब्यूशन रहिबो सोसाइटी रो केमती डेवलप होबो ता प्रति हमें काम करिबा। डेवलपिंग वन्स इंटेलेक्चुअल एंड फिजिकल पावर
तो सोशल जो रहा एमटा कौन रोची गुटे इंडिविजुअल तार इंटेलेक्चुअल पावर डेवलप रे हेल्प करूची सोसाइटी फिजिकल पावर रे डेवलप रे हेल्प कर सोसाइटी बट पेट्रोजिन फ्यूलिंग जो रहा स्वदेशी प्रेम गोटे सोशल एम नुहे ऑप्शन नंबर डी हबो नाइन while patriotism can be positive value it is not inherently tied to the social aim of education देखो କହିଲା ଗୋଟେ ଏଟା ପଜିଟିଭ ଭ୍ୟାଲୁ ରହୁଛି बट याको हम सोशल एम ऑफ एजुकेशन आमे होई परिबा नाही which focus on fostering cooperation contributing to the society and developing individual intellectual and physical ability तो सोशल एम कोन आसीबो होची केमिति आमे सोसाइटी प्रति हमर कंट्रीब्यूशन रहइबो इंडिविजुअल केमिति इंटेलेक्चुअल डेवलप करे तासो तार फिजिकल कैपेबिलिटी केमिति डेवलप करे सेटा होली गुटे आमे सोशल एम बोली कहिबा देन होची क्वेश्चन नंबर 15 which does not help in social change कोडा सोशल चेंज रे हेल्प करू नाही तो होची सामाजिक परिवर्तन एजुकेशन ऑब्वियसली हेल्प करिवो साइंस ऑब्वियसली हेल्प करिवो मॉडर्नाइजेशन द्वारा भी मते सोशल चेंज होची बट रिलीजन धर्म धर्म केबे सोशल चेंज रे हेल्प करू नै बा सामाजिक परिवर्तन हो नै धर्म द्वारा तो सोशल चेंज कौन होची सोशल चेंज इन्वॉल्व अल्टरनेशन इन सोसाइटी स्ट्रक्चर रिलेशनशिप एंड इंस्टीट्यूशन ओवर टाइम तो जो जिनिसटा गोटे लॉन्ग टर्म धरि रहि आछि तांको भितर जदि कि चेंजेस देखिया पाइ मिलुची सोसाइटी रे लाइक सोशल स्ट्रक्चर को नै को होची कास्टिज्म बा क्लास रो स्ट्रक्चर कास्ट रो स्ट्रक्चर जेंडर स्ट्रक्चर से जो डिफरेंट टाइप रो स्ट्रक्चर क्रिएट करा जे सेते कि चेंजेस देखिया पाइ मिलुची सोशल रिलेशनशिप रे जो चेंजेस देखिया पाइ मिलुची ताकू ही हमें कोन कहबा सोशल चेंज जोटा जोटे कंटीन्यूअस प्रोसेस सब बेले सब मुहूर्त किछि ना किछि चेंजेस देखिया पाइ मिलुची आज धरा जा गुटे सोशल नॉर्म्स वैल्यू थी मे बी काली आउट जिंस हे जाओ सोसाइटी रे सोशल चेंजेस देखिया पाइ मिलु अछि समटाइम इंटेंशनली बट often unplanned can be driven by various factors like cultural shift, economic change, technological advancement and unique events. तो social change ଟା ବେଳେ ବେଳେ କଣ ହଉଛି intentionally ଜାଣି କରାଯାଉଛି ଆଉ ବେଳେ ବେଳେ unplanned ହଠାତ୍ କି ହେଇଯାଉଛି like various factor ଗୁଡିକ affect କରୁଛି social change ରେ जो कल्चरल शिफ्ट जो निजर संस्कृतिर परिवर्तन देखिया पाइ मिलुଛି इकोनॉमिकल चेंजेस इकोनॉमिक टाइम मध्ये गोटे सोसाइटी ऊपर इफेक्ट पकउछ ना तो इकोनॉमिक द्वारा ही मध्ये सोसाइटिकल चेंजेस देखिया पाइ मिलुଛି लाइक धर जो आमे कहबा गुटे होची गरीब घरर पिला जेतले जॉब पाइ जाउची तार सोशल चेंजेस देखिया पाइ बहुत किछि मिलु अछि काई तार इकोनॉमिक चेंजेस देखिया पाइ मिला तो इकोनॉमिक जेतले चेंजेस देखिया पाइ मिलु तार सोशल चेंजेस भी देखिया पाइ मिलु अछि टेक्नोलॉजिकल एडवांसमेंट टेक्नोलॉजी जो यूज करू ता सते यूनिक इवेंट्स गुडी को नुवा नुवा घटना गुडी को जो घटुची सोसाइटी रे से सब द्वारा कोन अछि सामाजिक परिवर्तन देखिया पाइ मिलु अछि सोशल चेंज कैन रेंज फ्रॉम माइनर एडजस्टमेंट टू revolutionary transformation and its impact can be felt in various aspects of society including culture norms and social relationship तो सोशल टर्म ता कोन होची गोटे माइनर एडजस्टमेंट रू रिवोल्यूशन देखिया पाइ मिलु अछि ट्रांसफॉर्मेशन देखिया पाइ मिलु अछि पीपल लो बा इंडिविजुअल लो जोटा आला अछि सोसाइटल एस्पेक्ट ऊपर जो रहला लाइक इंक्लूडिंग कल्चर नॉर्म रिलेशनशिप ऊपर मध्ये इफेक्ट पकौ अछि देन कोन अछि सोशियोलॉजी ऑफ एजुकेशन एबे पढी आसला सोशियोलॉजी ऑफ एजुकेशन ना एजुकेशनल सोशियोलॉजी आ गोटे होची कोन हां सोशियोलॉजी ऑफ एजुकेशन हां सोशियोलॉजी ऑफ एजुकेशन कोन होची ए ब्रांच ऑफ एंथ्रोपोलॉजी ए स्टडी ऑफ सोसाइटी एन एनालिसिस ऑफ सोशियोलॉजिकल प्रोसेस इन्वॉल्वड इन द इंस्टीट्यूशन ऑफ एजुकेशन देखो कोन कहला होची सोशियोलॉजिकल प्रोसेस को एनालिसिस करिवार होची जोटा इन कोन कहूची हाँ सोशियोलॉजिकल प्रोसेस को एनालिसिस करिवार अछि जोटा इन्वॉल्व करू अछि गुटे एजुकेशनल इंस्टीट्यूशन को दैट इज नोन होछि sociology of education means कोन होछि sociology of education is field that specifically examines how societal factor influence educational institution and practice ए टर्म टा मन रखो sociology of education केते बेले कहबा जेते बेले sociological factor गुडी को सोसाइटी जो फैक्टर गुडी को अछि काहा ऊपर इन्फ्लुएंस पकोछि काहा ऊपर इफेक्ट पकोछि एजुकेशनल इंस्टीट्यूशन प्रैक्टिस ऊपर जेते इफेक्ट पकोछि दैट इज नोन एज सोशियोलॉजी ऑफ एजुकेशन आ एजुकेशनल सोशियोलॉजी केतेबेले कहबा जेतेबेले होछि एजुकेशनल फैक्टर गुडी को सोशियोलॉजिकल सोशियोटी सोसाइटी ऊपर इफेक्ट पकोछि सोसाइटी ऊपर इन्फ्लुएंस करूछि दैट इज नोन होछि एजुकेशनल सोशियोलॉजी ऑपोजिट रो it looks at the social dynamics within school the relationship between education and other social system like the economic or government
and how social factor impacts student learning and outcomes। तो ये कौन कହୁଛି ଏଟା ଗୋଟେ ହଉଛି within the school ଭିତର ଦେଖିବା ପାଇଁ ମିଳୁଛି social dynamic ଯୋଉଟା within the school ଭିତରେ ଯୋଉ relationship between ରହୁଛି education and social system, economy and government ତା ଭିତରେ ହଉଛି ଯୋଉ study କରିବା ବା ତା ଭିତରେ ଯୋଉ effect ପକେଇବା that is known as sociology of education। ବୁଝିପାଇଲ? Then question number 17, the process of learning to behave in particular way that is acceptable to society is known as। जो process of learning ଯୋଉଠି କଣ ହଉଛି particular way ରେ people ର behavior changes ଦେଖିବା ପାଇଁ ମିଳୁଅଛି ବା ଯେଟା society accept କରୁଛି ଯୋଉ learning ରେ people ବା individual behavior ଟା society accept କରୁଛି। ତ that is known as କଣ କହିବା society ର ତାର ଯୋଉ behavior changes ଦେଖିବା ପାଇଁ ବା society accept କରୁଛି ତାକୁ ଆମେ କଣ କହିବା socialization obviously କହିବା ନା ସାମାଜିକ କରଣ ବା ସାମାଜିକରଣ ଆମେ କହିବା। ଏଠି ଆଉ ଦୁଇଟା ଟର୍ମ ରହିଛି ଏନକୋଲାଇଜେସନ ଏନକଲଚରାଇଜେସନ ଆଣ୍ଡ ମୋବିଲାଇଜେସନ। ଏଇ ତିନିଟା ଟର୍ମ ଏବେ କନସେପ୍ଟ ଟା ବୁଝିନିଅ ଏଇଥିରୁ ବହୁତ କ୍ୱେଶ୍ଚନ ମଧ୍ୟ ପଚାରୁଅଛି। ତ ଏ କଲଚରାଇଜେସନ କଣ ପିଲାମାନେ? It refers to the process of individual or groups adopting the value and practice of another culture while still maintaining their own distinct identity। ତ ଅନ୍ୟର କଲଚରକୁ ଯେତେବେଳେ adopt କରିବା, ଅନ୍ୟର କଲଚରକୁ ଯେତେବେଳେ ହଉଛି ସେୟାର କରିବା, ଅନ୍ୟର କଲଚରକୁ ଯେତେବେଳେ ହଉଛି ନିଜ କଲଚର ସହିତ ହଉଛି ମେଣ୍ଟେନିଂ କରିବା, that is known as a culturation। Key term related to the acculturation including assimilation, integration, separation, marginalization, and which represent different outcome or strategy individual group may employ in adopting to new culture। ତ ଗୋଟେ group of people, ଗୋଟେ individual ଅନ୍ୟର କଲଚର ବା ନ୍ୟୁ କଲଚର ଯେତେବେଳେ adopt କରୁଅଛି that is known as a culturation। ଆଉ n culturation କଣ ଅଛି? ଛୋଟିଆ difference ରହୁଛି, ଛୋଟିଆ key term ଟା ଧରି ନବ ଆରାମସେ କରିପାରିବେ। n culturation କଣ ହଉଛି? ନିଜ କଲଚରକୁ ଚେଞ୍ଜେସ କରିବା, ନିଜ କଲଚର own କଲଚରକୁ ସେଭ କରିବା, that is known as n culturation। It refers to the process through which we learn about the culture we live in। ତ କଣ କହୁଛି? ଯୋଉ କଲଚର ଆମେ ବାସ କରୁଛେ ସେ କଲଚରକୁ ଜାଣିବା, ସେ କଲଚର ବିଷୟରେ ଶିଖିବା, ଲର୍ନ କରିବା, that is known as n culturation। ଅନ୍ୟ କଲଚର ଯେତେବେଳେ ଆସିବ a culturation, ନିଜ କଲଚର କଥା ଯେତେବେଳେ ଆସିବ ହଉଛି n culturation। through education we learn what behaves, values, language and moral are accepting in our society। education n culturation ଦ୍ୱାରା ଆମର କଣ ଅଛି? ଯୋଉ behavior, values, language system ଯୋଉ ଆମ କଲଚର ଅଛି, ନିଜ କଲଚର ଅଛି, ସେ କଲଚର ଟାକୁ people ସେଟା ଶିଖୁଅଛି, ତା ନିଜ କଲଚର ଟାକୁ ସେ ନିଜେ ଲର୍ନ କରୁ ଅଛି, that is known as n culturation। We will learn by observing other members of our society including our parents, friends, teachers and mentors। ତା ସହିତ କଣ ରହୁଛି? ଆମେ କଣ ଶିଖୁଛେ? ଯୋଉ ରହିଲା ହଉଛି ଅବଜର୍ଭ କରୁଛେ ଆମ ସୋସାଇଟିର ଯୋଉ ମେମ୍ବର ଅଛନ୍ତି, ନିଜ କଲଚର ମେମ୍ବର ଯୋଉ ଅଛନ୍ତି, ତୁମର ବାପା ହଉ, ମା ହଉ, ସାଙ୍ଗ ହଉ, ତାଙ୍କ ପାଖରୁ ଶିଖି ଅବଜର୍ଭ କରି ମଧ୍ୟ ତୁମେ ଲର୍ନ କରିପାରୁଛ, that is known as n culturation। then n culturation ପରେ କଣ ଆସିଲା ହଉଛି ତୁମର social mobility and types of mobility। social mobility କଣ ଅଛି? ହଁ, ହଁ, social mobility ହଉଛି social mobility refers to the movement of individual or groups within a social hierarchy and it can be categorized as an horizontal within the same social class or vertical between different social class। तो social mobility ଆମେ କଣ କହିବା? refers କଣ କରୁଛି? ଗୋଟେ individual movement ଯୋଉ ହଉଛି, ଗୋଟେ individual ବା ଗୋଟେ group ର ଯେତେବେଳେ movement ହଉଛି ଗୋଟେ same hierarchy ର ବା ହଉଛି ଗୋଟେ within hierarchy ର ଯୋଉ movement ହଉଛି, ଗୋଟେ changes ଦେଖିବା ପାଇଁ ମିଳୁଅଛି, ମୁଁ ତାକୁ ଆମେ କଣ କହୁଛେ? social mobility। ମେ ବି ସେଟା horizontal ହେଇପାରେ, ମେ ବି ସେଟା vertical mobility ହେଇପାରେ, ତାଙ୍କର different social classes କୁ ନେଇକି ଗୋଟେ horizontal ହେଇପାରେ, ଆଉ ଗୋଟେ ହଉଛି vertical ହେଇପାରେ। and further is intranational within lifetime ବା intranational between generation। ତ ମେ ବି ସେଟା ହଉଛି ଯୋଉ ଟ୍ରାନ୍ଜିସନାଲ ଦେଖିବା ପାଇଁ ମିଳୁଛି ଲାଇଫ ଟାଇମ ହେଇଥାଇପାରେ ବା ଗୋଟେ ଜେନେରେସନ ୱାଇଜ ମଧ୍ୟ ଚେଞ୍ଜେସ ଦେଖିବା ପାଇଁ ମିଳୁଅଛି କୋଉ ମୋବାଇଲ ଗୋଟେ ମୋବାଇଲ ଟା ଭାବି ଗୋଟେ ଜୀବନ ସାରା ହଉଛି ଗୋଟେ ଲାଇଫ ଟାଇମ ରହିଯାଉଛି, ମେ ବି ଜେନେରେସନ ୱାଇଜ ତାଙ୍କର ମୋବିଲିଟି ଚେଞ୍ଜେସ ଦେଖିବା ପାଇଁ ମିଳୁଅଛି। ଲାଇକ ଆମେ କହିବା ଆମ ଫ୍ୟାମିଲିର ସମସ୍ତେ ଟିଚର ଥିଲେ, ବାପା ଟିଚର, ଜେଜେବାପା ଟିଚର, ମା ଟିଚର, ସବୁ ଟିଚର। ତ ଗୋଟେ ଜେନେରେସନ ସାରା ଫୁଲ ଜେନେରେସନ ଟା ଚାରିଟା ଜେନେରେସନ ସାରା ସମସ୍ତେ ଲୋକ ଟିଚର ହିଁ ଅଛନ୍ତି। ବଟ ଇନ
इंटर जेनरेशन आम केत जो कौन हो बिटवीन जेनरेशन भितर देखा मिलूँ गोटे जेनरेशन आउ गोटे जेनरेशन भितर देखा मिलूँ जो रहा बापा माँ गोटे जेनरेशन पिला छुआ गोटे जेनरेशन पिला छुआ गोटे जेनरेशन जेजेबापा गोटे जेनरेशन तो बापा माँ जेनरेशन स्टाटस गोटे अलग था सोशल क्लास अलग गोटे थिला जेजेबापा जेनरेशन सोशल क्लास गोटे अलग था पिला छुआ जेनरेशन गोटे सोशल क्लास अलग था जेटी जण होची इंटर जेनरेशन बिटवीन जेनरेशन आम कहवा टाइप्स ऑफ मोबिलिटी कौन होची गोटे हॉरिजॉन्टल मोबिलिटी जोटी कौन करूची इन्वॉल्व करूची दिस इन्वॉल्व a change in position or occupation but without a change in social standing in or class तो जो पोजिशन बा ऑक्युपेशन चेंजेस देखा मिलिबो बट सोशल स्टैंडिंग और क्लास रे चेंजेस देखा मिलिबोनी ताकू ही हमें कौन कहबा हॉरिजॉन्टल मोबिलिटी लाइक रहिला होची ए पर्सन स्विचिंग जॉब्स विद इन द सेम इंडस्ट्री एंड एट द सेम लेवल ऑफ रेस्पॉन्सिबिलिटी धरा जाओ गोटे इंजीनियर ए कंपनी रे भी जॉब करछि एज ए इंजीनियर हिसाब रो से कंपनी चेंज कर देला आ गोटे कंपनी जेते जाउ सेठी भी जॉब कला एज ए इंजीनियर हिसाब रे तो तार पोजीशन बा तार रेस्पॉन्सिबिलिटी किछि चेंजेस देखिया पय मिलला नै खाली तार कौन है मे बी तार कौन है जो रहा तार इनवॉल्व चेंज इन ऑक्युपेशन हो तार होची मे बी तार जो रहा प्लेस टा से चेंजेस कर देला धरा जाओ ए प्लेस रे एज इंजीनियर हिसाब रे होची वर्कर इंजीनियर काम करता सेठी गला बेलू तार जस्ट होची सुपरवाइजर भाबरे काम कला तो तार सोशल स्टेटस बा सोशल स्टैंडिंग के चेंजेस देखिया पाई मिला गोटे सेम लाइन लो जाउ से देटी होची हॉरिजॉन्टल मोबिलिटी हमें कोई बारिया होची बापा थिले टीचर वो भी आसिला होची टीचर तार पुओ भी ହେଲା ସବୁ टीचर तो तांकर जेनरेशन टा गोटे सेम क्लास रे जाउछि तो जो रहिला ताको आमे कोन कहबा हॉरिजॉन्टल तांकर जेनरेशन किछि चेंजेस देखिया पय मिलु नाही तो तेठी जण होची हॉरिजॉन्टल मोबिलिटी देन वर्टिकल मोबिलिटी कोन होची दिस रेफर्स मूवमेंट of up or down the social hierarchy resulting in a changes in social class or status तो एटा कोन होची up and down देखिया पाए मिलुची वर्टिकल मोबिलिटी सोशल हायरार्की जो रोची तारो अप एंड डाउन देखिया पाए मिलुची तारो स्टेटस सोशल क्लास बा सोशल स्टेटस रे अप एंड डाउन देखिया पाए मिलुची तो ताकू हमें टू टाइप रोची सोशल वर्टिकल मोबिलिटी में भी अपवर्ड मोबिलिटी आउट होची डाउनवर्ड मोबिलिटी धरा जाऊ एठी रोइला होची केंद्र बिंदु जोटा ला ऊपर को जदि तुमे मोबिलिटी करछो जेठी जो मान होची तुमरो कोन कहबा होची अपवर्ड मोबिलिटी जदि तुमे तळको मोबिलिटी करूछो जेठी जो मान तुमरो डाउनवर्ड मोबिलिटी धरा जाऊ एठी होची बापा होचंती गुपचुप वाला बापा गुपचुप वाला वो कोन हे गला इंजीनियर हे गला तो ताकू आमे कोन कहबा होची अपवर्ड मोबिलिटी काई सोशल स्टेटस सोशल क्लास रे परिवर्तन देखा गला बापा थिले गुपचुप वाला पुओ कोन हे गला उठे इंजीनियर पुओ पढ़ी पहुंची गला हायर क्लास बा हायर पोजीशन रे पहुंची गला जेठी होची अपवर्ड मोबिलिटी बापा थिले होची कलेक्टर पुओ कोन हेला होची पुओ जस्ट होची गुटे होची वर्कर बा फार्मर हे गला पुओ तो कोन हेला तांकर स्टेटस रो होची चेंज देखिया बा मिले तळो को आसिला बापार स्टेटस कलेक्टर थिला बेले होची पुओर क्लास बा स्टेटस होची फार्मर जे एग्रीकल्चर फार्मर ऊपर काम कला तो सेटा हमें कोन कहबा तार लोअर पोजीशन बा सोशल पोजीशन जो क्लास रो लोअर लेवल को आसे ताकू हमें कोन कहबा डाउनवर्ड मोबिलिटी बुझी पाइलो होची एटा टू टाइप्स मोबिलिटी गुटे होची अपवर्ड आउट होची डाउनवर्ड जोटा होची वर्टिकल मोबिलिटी मीन्स होची अप एंड डाउन गोटे पोजीशन बा गोटे क्लास रे बुझी पाइलो देन तापर कोन होची which science and technology in replacing existing social practice in term day जो साइंस एंड टेक्नोलॉजी टा कोन करछि रिप्लेस करू जो पुराना जो ट्रेडिशन जो प्रैक्टिस जो नॉर्म्स अछि ताकू हमें कोन कहबा पुराना को जतले रिप्लेस करी नुआ आड़ को जाछि सब बेले ताकू हमें कोन कहबा होछि मॉडर्नाइजेशन आड़ कहबा सेटा मॉडर्नाइजेशन गति करछि राइट आंसर कोन मॉडर्नाइजेशन तो एठी कोन जानिया मॉडर्नाइजेशन कोन होछि इट इज द प्रोसेस रेफर्स to the process social change towards more industrialization हाँ जेटा कहली बोधे more industrialization technological advance that is known as tomorrow modernization then westernization कौन होची while modernization can sometimes involve the adoption of western culture elements it is not synonymous with it westernization especially refers to the process of societies adopting western culture practice, whereas modernization is broader concept encompassing societal changes driven by technological advancement. तो वेस्टर्नाइजेशन मीन्स कौन होची वेस्टर्नाइजेशन माने हमें कहबा जे मॉडर्नाइजेशन वेस्टर्नाइजेशन मीन्स कौन होची वेस्टर्न कल्चर वेस्टर्न प्रैक्टिस वेस्टर्न नॉर्म्स वेस्टर्न वैल्यू ए सब जिंस को एडॉप्ट करवाटा दैट इज नोन होची वेस्टर्नाइजेशन जो ड्रेसिंग सेंस वेस्टर्न ड्रेस आम जो पिंधुचे सेतबेले हमको कौन कहले तुम तू वेस्टर्न आड़ को जाउछ तो तू वेस्टर्नाइजेशन बोली कुहा जाउछ
Then होची extreme form of social aim of education is applicable to which type of government? तो extreme form जो रहुची ताकू जो social aim education रहुची सेटा को type of government use करूछन extreme रो democratic आसमानी extreme रो freedom मिलू ନାହିଁ authoritarian ଦେଖିବା ପାଇଁ ମିଳିବ extreme level ଟା ସବୁବେଳେ authoritarian base ରହୁଛି ରିପବ୍ଲିକାନ ହବ ନାହିଁ କନଷ୍ଟିଟ୍ୟୁସନାଲ ହବ ନାହିଁ ସବୁବେଳେ ଟୋଟାଲିଟୋରିଆନ ହବ ଯୋଉଠି କଣ ହଉଛି କଣ କୁହାଯାଉଛି ଇନ ଦ ଫିଲ୍ଡ ଅଫ ପଲିଟିକାଲ ସାଇନ୍ସ totalitarianism totalitarianism is the extreme form of authoritarianism wherein all social political power is held by dictator तो जो ଅଥରିଟି ଅଛି ସେ ଅଥରିଟି ପାଖରେ ଟୋଟାଲ ରୋଲ ରହିବ ବା ସୋସାଇଟିକାଲ ପାୱାର ତା ପାଖରେ ରହିବ ଯୋଉଟାକୁ ଏକ୍ସଟ୍ରିମ ଫର୍ମ ରେ କୁହାଯାଉଛି that is known as ଟୋଟାଲିଟେରିଆନ ଗଭର୍ଣମେଣ୍ଟ ଆମେ କହିପାରିବା ଯୋଉଠି ହେଲେ ତାର ଦାୟିତ୍ୱ ଗୋଟେ ଅଥରିଟି ଯିଏ ଅଛନ୍ତି ମେନ୍ ଅଥରିଟି ସେ ସବୁ କିଛି ବୁଝିବ ଟୋଟାଲ ହଉଛି ସିଏ ଯୋଉଟା ଡିସାଇଡ ମାନେ ସେ ଜିନିଷଟା ଫିକ୍ସ ରହିବ then ହଉଛି which of the following date is observed as national integration day ତ କୋଉ ଡେ ହଉଛି ନ୍ୟାସନାଲ ଇଣ୍ଟିଗ୍ରେସନ ଡେ ଭାବେ ଅବଜର୍ଭ କରାଯାଉଛି 19 ନଭେମ୍ବର କୋଉ ଡେ ହବ ଏଟା ରାଇଟ ଆନ୍ସର କଣ ପିଲାମାନେ ହଉଛି 19 ନଭେମ୍ବର ହଉଛି ନ୍ୟାସନାଲ ଇଣ୍ଟିଗ୍ରେସନ ଡେ ଅବଜର୍ଭ କରାଯାଉଛି ଯୋଉଟା ହେଲା ହଉଛି anniversary of ଇନ୍ଦିରା ଗାନ୍ଧୀ ବାର୍ଥ anniversary of ଇନ୍ଦିରା ଗାନ୍ଧୀର ବାର୍ଥ anniversary କୁ ମନେ ରଖିବା ପାଇଁ ହଉଛି ସିଏ ଜଣେ ଫିମେଲ ପ୍ରାଇମ ମିନିଷ୍ଟର ଥିଲେ ଯାହା ସିଏ ପ୍ରମୋଟ କରିଥିଲେ ୟୁନିଟି ଆଣ୍ଡ ହାରମୋନି ଏମଙ୍ଗ ଦ ପିପୁଲ ଅଫ ଇଣ୍ଡିଆ ଇଣ୍ଡିଆର ଯୋଉ ପିପୁଲ ଅଛନ୍ତି ୟୁନିଟି କେମିତି ରହିବ ତାଙ୍କ ଭିତରେ କେମିତି ଇଣ୍ଟିଗ୍ରେସନ ରହିବ ହାରମୋନି ପିପୁଲ ଭିତରେ ଗୋଟେ ଭଲ ରିଲେସନସିପ କେମିତି ବିଲ୍ଡ ହବ ତାକୁ ପ୍ରମୋଟ କରୁଥିବାରୁ ତାଙ୍କ ବାର୍ଥ ଆନିଭର୍ସରୀ କୁ ମନେ ରଖିବା ପାଇଁ ଆମେ ହଉଛି 19 ନଭେମ୍ବର କୁ ଅବଜର୍ଭ କରୁଅଛେ ଦେନ ହଉଛି which of the following is not characteristic characteristic of education for democracy तो कोउटा नुहे ଗୋଟେ characteristic of education for democracy democratic means ହଉଛି freedom तो କୋଉଟା ନଟ୍ ହବ curriculum is flexible and diversified ତ democracy ର obviously curriculum ଟା ହଉଛି flexible ରହିବ diversified ରହିବ it aims at providing totality of experience through manifold activities obviously manifold activity different types of activities democracy means ସମସ୍ତଙ୍କୁ freedom ଦବା ସମସ୍ତେ different types of activities participation କରିବେ experience gain କରିବେ ଯାହା ଫଳରେ ତାଙ୍କର learning ଟା improve ହବ it emphasize excessive mechanism and introduction excessive mechanism ହବ ନାହିଁ କି excessive introduction ହବ ନାହିଁ it ensure discipline of cooperative activity in children cooperative activity of children କୁ ensure ମଧ୍ୟ କରୁଛି ତୁମର democratic education ତ education democracy emphasize flexibility diverse experience and active participation ଦେଖ democracy ଟା ସବୁବେଳେ flexible ଜିନିଷ ଉପରେ ଗୁରୁତ୍ୱ ଦଉଛି डाइवर्सिफाई एक्सपीरियंस रहुଛି चिल्ड्रेन बा चाइल्ड सबବେଳେ ହଉଛି କଣ ହଉଛି ଏକ୍ସପିରିଏନ୍ସ ଡାଇଭରସିଫାଇ ଏକ୍ସପିରିଏନ୍ସ ଲର୍ନ କରିବାର ଅଛି ଆଉ ସେମାନେ ଆକ୍ଟିଭ ପାର୍ଟିସିପେସନ କରିବାର ତାଙ୍କୁ ଫ୍ରିଡମ ଦବାର ଅଛି ସବୁ ଜିନିଷରେ ସେମାନେ ଆକ୍ଟିଭଲି ପାର୍ଟିସିପେସନ କରିବାର ଅଛି ଇଟ ଏନକରେଜ କୋଲାବରେସନ ଆଣ୍ଡ କୋଅପରେସନ ଏମଙ୍ଗ ଷ୍ଟୁଡେଣ୍ଟ ତା ସହିତ କଣ କରୁଛି ଏନକରେଜ କରୁଛି ଷ୍ଟୁଡେଣ୍ଟ କୁ ତାଙ୍କ ଭିତରେ କୋଲାବରେସନ ଦେଖିବା ପାଇଁ ମିଳୁ ତାଙ୍କ ଭିତରେ କୋଅପରେସନ ଦେଖିବା ପାଇଁ ମିଳୁ ସେଇ ଜିନିଷଟାକୁ ଏନକରେଜ କରୁଛି ଇଟ ଫଷ୍ଟର କ୍ରିଟିକାଲ ଥିଙ୍କିଂ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଥଟ୍ ଆଉ କଣ ରହୁଛି ଚାଇଲ୍ଡ ଭିତରେ ରହୁଛି କ୍ରିଟିକାଲ ଥିଙ୍କିଂ ଡେଭଲପ ରେ ହେଲ୍ପ କରୁଛି କି ଡେମୋକ୍ରେସି ଏଜୁକେସନ ଡେମୋକ୍ରେସି ଯୋଉ ରହୁଛି ଏଜୁକେସନ ଫିଲ୍ଡ ରେ କ୍ରିଟିକାଲ ଥିଙ୍କିଂ ତାଙ୍କ ଭିତରେ ଡେଭଲପ କରୁଛି ଇଣ୍ଡିପେଣ୍ଡେଣ୍ଟ ରହୁଛି ଇଣ୍ଡିପେଣ୍ଡେଣ୍ଟ ଡେମୋକ୍ରେସି ମିନ୍ସ ହଉଛି ଇଣ୍ଡିପେଣ୍ଡେନ୍ସ ନା ଇଟ ପ୍ରମୋଟ୍ସ ଇଣ୍ଡିଭିଜୁଆଲ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ୱିଦିନ ଦ କଣ୍ଟେକ୍ସଟ ଅଫ ଡେମୋକ୍ରେଟିକ ସୋସାଇଟି ଆଉ କଣ ହେଲ୍ପ କରୁଛି ଗ୍ରୋଥ ଆଣ୍ଡ ଇଣ୍ଡିଭିଜୁଆଲ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କୁ ପ୍ରମୋଟ କରୁଅଛି କାହା ଭିତରେ ୱିଦିନ ଦ ସୋସାଇଟି ଗୋଟେ ସୋସାଇଟି ମଧ୍ୟରେ ରହିକି ଇଣ୍ଡିଭିଜୁଆଲ ଗ୍ରୋଥ କେମିତି ହବ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ କେମିତି ହବ ତା ଉପରେ କାମ କରୁଅଛି then also which of the following is not an element of non-material culture तो non-material culture कोउटा हबो जोटा ना physical element नुहे तो religious faith रा non-material हबो काहे एटा तुम belief system value टा भी superstition भी एगुडे सब तुम belief system रे जाउ छी ना तो utensil जो बासन कुसन एटा होची material culture ना एटा ଗୋଟେ physical object ना तो option होची यार right answer then which of the following is not a source of socialization of child କୋଉଟା ଗୋଟେ ସୋସିଆଲାଇଜେସନ କହିବାନି ଗୋଟେ ସାମାଜିକରଣ ଚାଇଲ୍ଡ ର ସାମାଜିକରଣ ସୋର୍ସ ଆମେ କହିବାନି ରିଲିଜିୟସ ଫେଷ୍ଟିଭାଲ ଯୋଉ ଡିଫରେଣ୍ଟ ଟାଇପ୍ସ ଯୋଉ ରିଲିଜିୟସ ଫେଷ୍ଟିଭାଲ ସେଇଠୁ ପିଲା ଶିଖୁଛି ଶିଖିଲା ପରେ ତାର ଭିତରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ଅବଭିୟସଲି ହବ ନାଇବରହୁଡ ଅବଭିୟସଲି ପ୍ୟାରେଣ୍ଟସ ପରେ ଫ୍ୟାମିଲି ପରେ ନାଇବରହୁଡ ରୋଲ ରହୁଛି କ୍ଲବs ଯୋଉ ଗୋଟେ କ୍ଲବ ତିଆରି କରୁଥିବା ଗ୍ରୁପ ଅଫ ପିପୁଲ କୁ ନେଇକି ଅବଭିୟସଲି ଏଟା ଗୋଟେ ସୋସିଆଲାଇଜେସନ ଫ୍ୟାକ୍ଟର ବଟ ସିନେମା ନୁହେଁ ଯୋଉ ସିନେମା ହଲ ଦ୍ଵାରା କି ତାର ସାମାଜିକରଣ ହେଉ ନାହିଁ କାହିଁକି ସେଟା ରିଏଲ ଜିନିଷ ନୁହେଁ ଏଟା ଗୋଟେ ରିଲ ବୋଲି ଆମେ କହିବା ସିନେମା in the process of social change
The blind beliefs, costume, and tradition which come from for fathers and people are sticky to them are non-age. तो जो ରହିଲା ହଉଛି blind belief, blind costume, blind tradition ଯୋଉଟା ହଉଛି people ମାନେ ହଉଛନ୍ତି believe କରୁଛନ୍ତି, people ମାନେ ହଉଛନ୍ତି ତାକୁ ହଉଛନ୍ତି ତାଙ୍କ ଫରରେ ଯାଉଛନ୍ତି that is known as ଆମେ ତାକୁ କଣ କହିବା ହଉଛି କଲଚୁରାଲ ଇନ ରେସିଓ ବୋଲି ଆମେ କହିବା ଅପସନ ନମ୍ବର ଏ ହଉଛି ଆର ରାଇଟ ଆନ୍ସର ଯୋଉଠି କଣ ହଉଛି ରେସିଡେଣ୍ଟ ଚେଞ୍ଜ ଇନ ବିଲିଫ କଷ୍ଟ୍ୟୁମ ଟ୍ରାଡିସନ that deeply ingrained in society ଯୋଉ ରହିଲା ହଉଛି କଲଚର ଯୋଉ ରହୁଛି ବିଲିଫ ରହୁଛି କଲଚର ଯୋଉ ରହିଲା ହଉଛି କଷ୍ଟ୍ୟୁମ ଯୋଉ ରହୁଛି କଲଚର ଯୋଉ ରହିଲା ହଉଛି ଟ୍ରାଡିସନ ଯୋଉ ରହୁଛି ତା ଭିତରେ କଣ ରହୁଛି ତା ଭିତରେ ଯୋଉ ରହିଲା ହଉଛି ପ୍ରତିରୋଧ କରିବା ତାକୁ ଅଟକେଇବା ବନ୍ଦ କରିବା ତାକୁ ହିଁ ଆମେ କଣ କହିବା ହଉଛି କଲଚୁରାଲ ଇନରେସନ ଅଫଟେନ୍ ଡ୍ୟୁ ଟୁ ଦେୟାର ବିଙ୍ଗ ପାସ୍ ଡାଉନ ଫ୍ରମ ଦ ଜେନେରେସନ ଯୋଉ କାହିଁକି ସେମାନେ ଗୋଟେ ଜେନେରେସନ ପୁରୁଣା ଜେନେରେସନ ରୁ ଆଉ ଗୋଟେ ଜେନେରେସନ କୁ ଯାଇଛନ୍ତି ତାଙ୍କର ଜେନେରେସନ ଚେଞ୍ଜ ହେଲା ବେଳେ ସେ ସବୁ ଜିନିଷ ଧୀରେ ଧୀରେ ତାଙ୍କ ଭିତରୁ ଦୂର ହବା ପାଇଁ ଯାଉଅଛି ଦେଟ ଇଜ ନୋନ ହଉଛି ଯୋଉଟା ହଉଛି କଲଚୁରାଲ ଇନରେସିଓ ବୋଲି ଆମେ ତାକୁ କହିବା ଯୋଉଠି ହଉଛି ପୁରୁଣା ଯୋଉ ଟ୍ରାଡିସନ ପୁରୁଣା ଯୋଉ ଜିନିଷ ଗୁଡିକ ଯୋଉ ରହୁଛି ଅନ୍ତର୍ନିହିତ ଜିନିଷ ଗୁଡିକ ଅଭ୍ୟାସ ଗୁଡିକ ଯୋଉ ତା ଭିତରେ ପରିବର୍ତ୍ତନ ଆଣିବା ଦେନ୍ ହଉଛି ରୁରାଲ ଏରିଆ ପିପୁଲ took a number of years to accept the use of mobile phone ତ ଯୋଉ ରହିଲା ହଉଛି ଗୋଟେ ରୁରାଲ ଏରିଆ ପିପୁଲ କଣ କଲା ହଉଛି ଗୋଟେ ନମ୍ବର ନେଲା ସେ ବହୁତ ଦିନ ପରେ ହଉଛି କଣ କଲା ଏକ୍ସେପ୍ଟ କଲା ହଉଛି ମୋବାଇଲ ଫୋନ କୁ ୟୁଜ କରିବା ମୋବାଇଲ ଫୋନ ଆସିଯାଇଛି ବହୁତ ଦିନ ଇଣ୍ଟ୍ରୋଡ୍ୟୁସ ଏ ସୋସାଇଟି ବଟ୍ ଗୋଟେ ରୁରାଲ ଏରିଆ ପିପୁଲ ସେ ରାଜି ହଉନାହିଁ ମୋବାଇଲ ଫୋନ କୁ ୟୁଜ କରିବା ପାଇଁ ତ କଣ ତାର ହଉଛି ବିଶ୍ୱାସ ନାହିଁ ତ ତାକୁ ଆମେ କଣ କହିବା ମେଟେରିଆଲ କଲଚର ନନ୍ ମେଟେରିଆଲ କଲଚର ଭିତରେ ଗୋଟେ ଲେଗ ଦେଖିବା ପାଇଁ ମିଳୁଛି ତ ତାକୁ ଅବଭିୟସଲି ଆମେ କଣ କହିବା କଲଚରାଲ ଲେଗ ହିଁ କହିବା ନା ଅପସନ ନମ୍ବର ସି ହଉଛି ଏହାର ରାଇଟ ଆନ୍ସର କାହିଁକି ମୋବାଇଲ ଫୋନ ଇଣ୍ଟ୍ରୋଡ୍ୟୁସ ହେଇଯାଇଛି ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ ବହୁତ ଫାଷ୍ଟ ରହିଛି ବଟ୍ ତାର ଯୋଉ ବିଲିଫ ସିଷ୍ଟମ ତାର ଯୋଉ ବିଶ୍ୱାସ ଅଛି ତାର ଯୋଉ ଟ୍ରାଡିସନ ଅଛି ତାର ଭିତରେ ସେଟା ଚେଞ୍ଜେସ ହେଇନାହିଁ ତାର ନନ୍ ମେଟେରିଆଲ କଲଚର ଚେଞ୍ଜେସ ହେଇନାହିଁ ତ ଗୋଟେ ଲେଗ ଦେଖାଯାଉଛି ତ କାଲଚୁରାଲ ଲେଗ ବୋଲି କହିବା according to Talcott Pearson, social change deals with ତ ଟାଲକଟ ପିୟର୍ସନ ଅନୁଯାୟୀ social change deals କାହା ଉପରେ କରୁଅଛି spiritual upliftment, economic upliftment, cultural revolution, functional needs of the society. social change ଟା ସବୁବେଳେ ଯଦି ଟାଲକଟ ପିୟର୍ସନ ଅନୁଯାୟୀ social change ଟା କାହା ଉପରେ ଡିପେଣ୍ଡ କରୁଛି ଯୋଉ ରହିଲା functional needs of the society ଅପସନ ନମ୍ବର ଡି ହବ ଟାଲକଟ ପିୟର୍ସନ ଯୋଉ ଥିଓରି ରହିଛି structural functionalism ଯୋଉଥିରେ ସିଏ କଣ କହିଥିଲେ ହଉଛି complex system where each part of function to maintain stability and equilibrium ଯୋଉ ରହିଲା ହଉଛି ପ୍ରତ୍ୟେକ ପାର୍ଟ ଯୋଉ ରହିଛି ସୋସାଇଟିର ଯୋଉ ପ୍ରତ୍ୟେକ ପାର୍ଟର ଯୋଉ ଫଙ୍କସନ ରହିଛି ସୋସାଇଟିର ସେମାନେ ଗୋଟେ ଷ୍ଟାବିଲିଟି ମେଣ୍ଟେନ କରିବେ ଇକ୍ୱିଲିବ୍ରିୟମ ମେଣ୍ଟେନ କରିବେ ଗୋଟେ ବାଲାନ୍ସ କ୍ରିଏଟ କରିବେ କି ଆଇଡେଣ୍ଟିଫାଇ ଦ ଫୋର କି ଫଙ୍କସନାଲ ନିଡ୍ସ ଏଡପ୍ସନ ଗୋଲ ଆଟେନମେଣ୍ଟ ଇଣ୍ଟିଗ୍ରେସନ ଏଣ୍ଡ ଲେଟେନ୍ସି ତ ସିଏ ଚାରିଟା ହଉଛି ଫଙ୍କସନାଲ ନିଡ୍ କୁ ହଉଛି ଆଇଡେଣ୍ଟିଫାଇ କରିଥିଲେ ଯୋଉଠି ଗୋଟେ ହ୍ୟୁମାନ ବିଙ୍ଗ କଣ କରିବ ଗୋଟେ ପିପୁଲ ଫାଷ୍ଟ ଏଡପ୍ଟ କରିବ ଗୋଲ କୁ ଆଟେଣ୍ଡ କରିବ ଦେନ୍ ଇଣ୍ଟିଗ୍ରେଟ କରିବ ପିପୁଲ ଭିତରେ ଇଣ୍ଟିଗ୍ରେସନ ଦେଖିବ ଦେନ୍ ହଉଛି ଲେଟେନ୍ସି ନ୍ୟୁ ଥିଙ୍ଗସ ତାଙ୍କ ଭିତରେ ଏରାଇଜ ହବ ଯୋଉଟା କି ଟାଲକଟ ପିୟର୍ସନ କହିଥିଲେ ଯୋଉଟା ହେଲା ହଉଛି ଫଙ୍କସନାଲ ନିଡ୍ସ ଅଫ ଦ ସୋସାଇଟି ଉପରେ ଗୁରୁତ୍ୱ ଦେଇଥିଲେ ଦେନ୍ ହଉଛି କଣ ହଉଛି ଏଭ୍ରି ଚେଞ୍ଜ ଇନ ଇଣ୍ଡିଆନ ସୋସାଇଟି can be understood by studying its tradition who has argued this ତ ଏଇ ଡେଫିନେସନ ଟା କିଏ କହିଥିଲେ ଏ ଡେଫିନେସନ ଟା ହଉଛି ଏ ଡେଫିନେସନ ଟା କାହା ଦ୍ୱାରା ଯାଇଥିଲା ଏ ଡେଫିନେସନ ଟା ହଉଛି ଏସ ସି ଦୁବେ ଦ୍ୱାରା ଯାଇଥିଲା ଅପସନ ନମ୍ବର ଡି ହଉଛି ୟାର ରାଇଟ ଆନ୍ସର ଏଇଟା ବି ତୁମର ପ୍ରିଭିୟସ ଇୟର କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଖାତାରେ ଲେଖିନିଅ ମେ ବି ଏଇଥର ମାନେ 2020 ରେ ଆସିଥିଲା ତୁମର ଏଇ କ୍ୱେଶ୍ଚନ which of the following help in the process of socialization କୋଉଟା ହଉଛି socialization process ରେ ତୁମକୁ ହେଲ୍ପ କରୁଥିବ ସାମାଜିକରଣ process ରେ ଗୋଟେ ହେଲ୍ପ କରୁଛି ଅପସନ ହଉଛି ପ୍ରିଣ୍ଟେଡ ମେଟେରିଆଲ ପ୍ଲେମେଟ୍ସ ଇଣ୍ଟରାକ୍ସନ ପ୍ରୋସେସ ସେଲ୍ଫ ସେଣ୍ଟର ଲିଭିଂ ଅବଭିୟସଲି ପ୍ଲେମେଟ୍ ସାଙ୍ଗ ହିଁ ସାଙ୍ଗସାଥୀ ସବୁବେଳେ ହେଲ୍ପ କରେ ତୁମକୁ ସୋସିଆଲାଇଜେସନ ପ୍ରୋସେସ ରେ ଭାଇ କାହିଁକି ତା ଭିତରେ ଯୋଉ ଭ୍ୟାଲୁ ସିଷ୍ଟମ ତା ଭିତରେ ଯୋଉ ଟ୍ରାଡିସନ ତା ଭିତରେ ଯୋଉ କଲଚରଟା ଅଛି ତୁମ ପାଖରେ ସେୟାର କରିବ ଆଉ ତୁମେ ତାକୁ ଆରାମସେ ଅବଜର୍ଭ କରିବ ତାକୁ ତା ପାଖରୁ ଲର୍ନ ମଧ୍ୟ କରିବ the most important prerequisite for cultural assimilation is କଣ କହିବା prerequisite ତ that is ହଉଛି conflict option ହଉଛି tolerance option C ହଉଛି competition option D ହଉଛି coordination ତ cultural assimilation means to new to learn new things ଯୋଉ new culture that is known as tolerance option B ହଉଛି ୟାର right answer ଯୋଉଠି କଣ କହୁଛି cultural assimilation refers to the process of minority group adopting the costume and practice of majority group ଯୋଉ ରହିଲା ମାଇନରିଟି ଗ୍ରୁପ ରହିଛନ୍ତି
एडॉप्ट करिवे बा प्रैक्टिस करिवे जो मेजॉरिटी पीपल ऑफ ग्रुप रो जो कल्चर बा जो कॉस्ट्यूम अछि ताको एडॉप्ट करिवे प्रैक्टिस करिवे फॉर दिस हैपन द मेजॉरिटी ग्रुप नीड्स टू बी विलिंग टू एक्सेप्ट एंड अंडरस्टैंड द डिफरेंस ऑफ माइनॉरिटी ग्रुप व्हिच रिक्वायर्स टॉलरेंस तो एई जिंसटाକୁ जो मेजॉरिटी ग्रुप जो माइनॉरिटी ग्रुप ताଙ୍କ कल्चर ताଙ୍କ ट्रेडिशन को प्रैक्टिस करछि एडॉप्ट करछि तो ताको एक्सेप्ट करिया दरकार की एक्सेप्ट करिवो मेजॉरिटी ग्रुप ତାକୁ ଅଣ୍ଡରଷ୍ଟାଣ୍ଡ କରିବାର ଅଛି ତାକୁ ବୁଝିବାର ଅଛି ଆଉ ତାଙ୍କ ଭିତରେ ଯୋଉ ଡିଫରେନ୍ସ ଅଛି ତାକୁ ଟଲରେଟ୍ କରିବାର ଅଛି ନାଇଁ ଠିକ ଅଛି ତୁ କର ଟଲରେନ୍ସ କରିବା ଦରକାର ଯୋଉଟା ତାର ବିଲିଫ ସିଷ୍ଟମ ହଉ କଷ୍ଟ୍ୟୁମ ହଉ ଯୋଉ ମେଜରିଟି ଗ୍ରୁପ ମାନେ ମାଇନରିଟି ଗ୍ରୁପ ପିପୁଲ ପାଖରୁ ଯୋଉ ଲୋନ ମାଇନରିଟି ଗ୍ରୁପ ପିପୁଲ ମେଜରିଟି ଗ୍ରୁପ ପିପୁଲ ପାଖରୁ ଯୋଉ ଲୋନ କରୁଛନ୍ତି ସେଇ ଜିନିଷଟା ହଉଛି ମେଜରିଟି ପିପୁଲ ବାଲା ଏକ୍ସେପ୍ଟ କରିବା ଦରକାର ଦେନ୍ ହଉଛି ଚୁଜ୍ ଅଫ ଦ କରେକ୍ଟ ସେଣ୍ଟେନ୍ସ ଏମାନଙ୍କ ଭିତରୁ କୋଉଟା କରେକ୍ଟ ସେଣ୍ଟେନ୍ସ ରହୁଛି real culture does not refer to actual behavior, social norms, and are rules of behavior. Pre-literate society possesses written language. Cultural universal are found in few culture. तो एटा right answer कौन होगा? Social norms are rules of behavior. जो social norm, social regulation जो ରହିଛି ତାକୁ ସେଟା ଗୋଟେ ଆମେ କଣ କହିବା social behavior ବୋଲି ଆମେ କହିବା ବା rules of behavior ବୋଲି କହିବା ଯୋଉଟା ହେଲା option ବି ଅଛି ଏହାର right answer correct sentence ବୋଲି ଆମେ କହିବା but ଏଟା ନୁହେଁ not କହିଛି wrong ହବ ଏଟା ବି wrong ଏଟା ବି wrong ତ right answer option B then ହଉଛି ଏଇଟା ଥିଲା ହଉଛି ତମର 30 ଟା question ତା ସହିତ concept ଗୁଡା ଗୋଟେ class ରେ ହଉଛି sociology of education ତମକୁ ଥୋଇଦେଲି ଯୋଉଟା ହଉଛି ପରୀକ୍ଷାରୁ ଏଥିରୁ ନିହାତି 4-5ଟା question ପାଇବ obviously 5ଟା question ନିହାତି ପାଇବ କାହିଁକି କହୁଛି ତୁମର 80 ମାର୍କ କ୍ୱେଶ୍ଚିନ୍ ଆଉ ଏଟା M.Ed ର 100 ମାର୍କ କ୍ୱେଶ୍ଚିନ୍ 5ରୁ 6ଟା କ୍ୱେଶ୍ଚିନ୍ ଏଇଟାରୁ ହିଁ ପାଇବ ସାଂସ୍କ୍ରିଟାଇଜେସନ କୁ ନେଇକି ହଉ ୱେଷ୍ଟର୍ଣ୍ଣାଇଜେସନ କୁ ନେଇକି ହଉ ମଡର୍ଣ୍ଣାଇଜେସନ କୁ ନେଇକି ହଉ ଡେମୋକ୍ରେସି କୁ ନେଇକି କଲଚର କୁ ନେଇକି ହଉ ମୋବିଲିଟି କୁ ନେଇକି ସୋସିଆଲାଇଜେସନ କୁ ନେଇକି ସୋସିଆଲ ଚେଞ୍ଜ କୁ ନେଇକି କେତେ ଗୁଡିଏ ଟର୍ମ ଗୋଟେ କ୍ଲାସ ରେ ଦେଇ ଦେଇଛି ତୁମକୁ ଆରାମସେ ଭିଡିଓଟି ପ୍ରଥମ କ୍ଲାସ ଦେଖିବ ଯଦି ଭିଡିଓ ଭଲ ଲାଗୁଛି ଚ୍ୟାନେଲ କୁ ଲାଇକ୍ ସେୟାର ସବସ୍କ୍ରାଇବ କରିବ ଏବଂ ଥ୍ୟାଙ୍କ ୟୁ ସୋ ମଚ୍ ଷ୍ଟୁଡେଣ୍ଟ